ସୌମ୍ୟଜିତା, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଫଟୋଗ୍ରାଫ ସତ୍ୟମ ଏବଂ ବାବା ସାରଥୀଙ୍କ ସହିତ ଦେଖିବାକୁ ମିଳୁଛି, ସତରେ କ'ଣ ଆପଣ ବାବାଙ୍କ ସହିତ, ବାବା କଲଚରରେ ବିଶ୍ୱାସୀ, ବାବାମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଫଟୋଗ୍ରାଫ ଉଠାଇବା ପାଇଁ ଚାହାନ୍ତି? ଆପଣ କାହିଁକି ବାବାଟା ଯୋଡ଼ିଲେ ସାରଥୀ ଆଗରେ? ସାରଥୀ ବାବା ନୁହନ୍ତି ନା, ଆଜିର ଦିନରେ ଆପଣ କଥା, ଆଜିର ଦିନର କଥା ମୁଁ କହୁଛି, ଆପଣଙ୍କ କୌଣସି ଇଏ ନାହିଁ, ଆପଣ କହିପାରିବେ ନାହିଁ ସେ ବାବା ବୋଲିକରି, କିନ୍ତୁ ଆପଣ ଯେତେବେଳେ ସାରଥୀ ସନ୍ତୋଷ ରାଉଳ ବୋଲି କୁହନ୍ତୁ, ଆପଣ ଯେତେବେଳେ ଫଟୋ ଉଠାଇଥିଲେ ସାରଥୀ ବାବାଙ୍କ ସହିତ, ସେତେବେଳେ ସେ ବାବା ଥିଲେ କି ନାହିଁ? ସେତେବେଳେ ସେ ବାବା ଥିଲେ, ସେତେବେଳେ ବାବା ଥିଲେ, ସେ ପାଖରେ ମୋର ସୁଟିଂ ହଉଥିଲା। ତ ଶିବୁ ବୋଲିକି ଜଣେ ଆମର ଏଡିଟର ଥିଲେ, ଚିହ୍ନା ପରିଚ, ସେ କହିଲେ ଅପା ଟିକେ ଯିବା, ଏଇଠି ଅଛନ୍ତି, ଗୋଟେ ଆଶ୍ରମ ଅଛି, ବହୁତ ବଢ଼ିଆ ପ୍ରବଚନ ଦିଅନ୍ତି, ସେ ଯିବା ଦେଖିକି ଆସିବା ବୋଲିକିରି। ମୁଁ କହିଲି ହଁ ଯିବା, ଆଉ ବହୁତ ଲୋକ ସେଠି ହୁଅନ୍ତି, ଶ୍ରଦ୍ଧାଳୁ ବହୁତ ଥାଆନ୍ତି ସେଠି, ଚାଲ ବହୁତ ବଢ଼ିଆ ଜାଗା, ଯିବା ଦେଖିକି ଆସିବୁ। ହଉ ଚାଲ ଯିବା ଦେଖିବା, ପାଖରେ ସୁଟିଂ ହଉଥିଲା। ସେ ଥରୁଟିଏ ମାତ୍ର ମୁଁ ଯାଇଛି। କ'ଣ ଦେଖିଲେ ଆପଣ? ସେ ଜଣେ ଭଲ କଥାକାର, ସେ କେବଳ କଥା କୁହନ୍ତି, ଏବଂ ସେଇ ଦିନ ହିଁ ମୋତେ ଲାଗିଥିଲା ଯେ ତାଙ୍କ ମୁହଁର ମେକଅପ୍ ଦେଖିକିରି, ତାଙ୍କ ପ୍ରତି ମୋର ଯେଉଁ ପୂର୍ବରୁ ଶୁଣିକି ଯାହା ଯେତିକି ମୋର ମାନେ ଟିକେ ତାଙ୍କ ପ୍ରତି ମୋର ଥିଲା ଶ୍ରଦ୍ଧା ଯାହା ଥିଲା, ତାଙ୍କ ମୁହଁର ମେକଅପ୍ ଦେଖିକିରି ମୋତେ ଟିକେ ବି ପସନ୍ଦ ହେଇନଥିଲା। ବାବା ମେକଅପ୍ ନେଇ ପାରିବେ ନା? ବାବା କାହିଁ, କ'ଣ ଆବଶ୍ୟକତା ବାବାଙ୍କର ମେକଅପ୍ ନେବାର, କ'ଣ ଆବଶ୍ୟକତା ଅଛି? ତ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆଜିର ଯେତେବେଳେ ଖବରକାଗଜରେ ଗଣମାଧ୍ୟମରେ ସାରଥୀଙ୍କ ସମ୍ପର୍କରେ ଯାହା କିଛି ବାହାରୁଛି, ତାହା ଜାଣିଲା ପରେ ଆପଣଙ୍କର ଗୋଟେ ଖରାପ ଧାରଣା ତିଆରି ହେଲା, ନା ତା ପୂର୍ବରୁ ଆପଣ ଭାବୁଥିଲେ ସତରେ କିଛି ଆଧ୍ୟାତ୍ମିକ ଶକ୍ତି ଅଛି କି ନାହିଁ ତାଙ୍କ ଭିତରେ ଅଛି? ଏଇ ଧାରଣା କେବେ ଲାଗିନଥିଲା। ମୁଁ ଯାଇଛି ଥରୁଟିଏ, ମୁଁ ଯାଇଛି ତାଙ୍କ ଆଶ୍ରମକୁ ଥରୁଟିଏ ଯାଇଛି, ବସିଛି, ଏବଂ ମୋତେ କେବେ ବି ତାଙ୍କ ପ୍ରତି କୌଣସି ବିଶ୍ୱାସ, ମୋର ଶ୍ରଦ୍ଧା, ମୋର ଆସ୍ଥା ତାଙ୍କ ପ୍ରତି କେବେ ବି ଆସିନଥିଲା। ତାଙ୍କର କଥା ଶୁଣିକରି, ତା ପ୍ରଥମତଃ ତାଙ୍କ କଥା ଶୁଣିକି ମୋତେ ଲାଗେ ଯେ ତାଙ୍କର ଜ୍ଞାନର ବହୁତ ଅଭାବ ଅଛି, ତାଙ୍କ ପାଖରେ ଭାଷାର ବହୁତ ଅଭାବ ଅଛି, ଭାଷା ଉପରେ ତାଙ୍କର ଅକ୍ତିଆର ନାହିଁ, ଯେଉଁଥିପାଇଁ ସେ ହିନ୍ଦୀ କେତେବେଳେ ଇଂଲିଶ, କେତେବେଳେ ଓଡ଼ିଆ ଯୋଡ଼ିକିରି କହନ୍ତି। ତାଙ୍କ ପାଖରେ ସେ, ଆପଣ ଯଦି ମାର୍କ କରିବେ, ସେ ଲୋକଙ୍କୁ କେବଳ କଥା କହିକି ଭଣ୍ଡଉଥିଲେ। ତା'ପରେ ଗୋଟେ ଲୋକ ଯିଏ କଥା, ଯିଏ ଲୋକଙ୍କର ଏତେ ଲୋକଙ୍କୁ, ଏତେ ଭକ୍ତଙ୍କୁ ଯିଏ କଥା କହିବେ, ଏତେ ମେକଅପ୍ ନେବାର ଆବଶ୍ୟକତା କ'ଣ? ତ ଆପଣଙ୍କ ଫଟୋଗ୍ରାଫ୍ଟା କେମିତି ଆସିଲା? ମୁଁ ଯାଇଥିଲି ସେଠିକି, ଯାଇଥିଲି। ତ ଫଟୋଗ୍ରାଫ୍ଟା ନେବା ପାଇଁ କି ବାବା ଚାହିଁଲେ ନା ଆପଣ ଚାହିଁଲେ? ସେମାନେ ଫଟୋ ଉଠାଇଲେ, ମୁଁ କେବେ ଚାହିଁନି। ଆଶ୍ରମ ତରଫରୁ ଫଟୋ? ହଁ, ଆଶ୍ରମ ତରଫରୁ ସେମାନେ ଫଟୋ ଉଠାଇଲେ। ଏତେ ବଡ଼ ସେଲିବ୍ରିଟି ଯାଇଛନ୍ତି, ତେଣୁ ଫଟୋ ଉଠାଇବା ପାଇଁ ଚାହିଁଥିବେ? ସେଟା ସାହି ସେମାନେ ଚାହିଁଥିବେ, ସେମାନେ ଚାହିଁଥିବେ ଫଟୋ ଉଠାଇବେ। ବର୍ତ୍ତମାନ ଯେଉଁ ସମ୍ବାଦରେ ଆଜି ବାହାରିଛି ଆପଣଙ୍କର ସତ୍ୟ, ସାରଥୀଙ୍କ ପୁଅ ସତ୍ୟଙ୍କ ସହିତ ଆପଣଙ୍କ ଫଟୋଗ୍ରାଫ ଫେସବୁକ୍ରେ ଅଛି, ସେ ବିଚରା ଛୁଆକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ କେବେ, ସେ କିଏ ବି ମୁଁ ଜାଣିନାହିଁ। ମିଡ଼ିଆବାଲା କହିଲେ ଯେ ସେ ସାରଥୀର ପୁଅ, ମୁଁ କେବେ ତା ସାଙ୍ଗେ ଫଟୋ ଉଠାଇ ନାହିଁ, କି ସିଏ ମୋ ପାଖକୁ ଫଟୋ ଉଠାଇବା ପାଇଁ କେବେ ଆସିନାହିଁ। ଫଟୋ ଆସିଲା କେମିତି? ସେଟା ଆଜିକାଲି ସବୁ ସବୁ ସମ୍ଭବ ହେଇପାରୁଛି, ସେ ନିଜେ କରିକି ଯୋଡ଼ିକି ସେ ଫଟୋ ଛାଡ଼ିଥିବ। ମୁଁ ମ୍ୟାଡ଼ାମ୍ ଆପଣଙ୍କ ସହିତ ଗୋଟେ କ୍ଲାରିଫିକେସନ୍ ଚାହୁଁଛି, ଯେ ସତ୍ୟମଙ୍କ ଫଟୋକୁ ଆପଣ ଅସ୍ୱୀକାର କରୁଛନ୍ତି, କିନ୍ତୁ ସାରଥୀଙ୍କ ଫଟୋକୁ ଆପଣ ଅସ୍ୱୀକାର କରିପାରିବେ କି? କାରଣ ବର୍ତ୍ତମାନ ସମୟରେ ସେ ନିନ୍ଦିତ ହେଇଛନ୍ତି, ବଦନାମର ଶିକାର ହେଇଛନ୍ତି। ମୁଁ ଯାଇଥିଲି, ସେଟା ମୁଁ ନିଜେ ଯାଇଥିଲି, କିନ୍ତୁ ସେତେବେଳେ ଆପଣଙ୍କ ଭିତରେ ସେଭଳି କିଛି ଫିଲିଙ୍ଗ ଆସିଲା ବୋଲି ତ ଆପଣ ଆଶ୍ରମକୁ ଯାଇଥିଲେ? ମୁଁ ଜଷ୍ଟ ଦେଖିବା ପାଇଁ ଯାଇଥିଲି ଯେ ଏତେ ଲୋକ କାହିଁକି ହଉଛନ୍ତି, କାହିଁକି ଯାଉଛନ୍ତି ବୋଲି ଭାବିଲେ, ଏତେ ଲୋକ କ'ଣ ପାଇଁ ଯାଉଛନ୍ତି? ଏବେ ଆପଣଙ୍କ ଧାରଣା କ'ଣ ହେଉଛି, କାହିଁକି ଯାଉଥିଲେ ଏତେ ଲୋକ? ଏତେ ଏତେ କଥା ଶୁଣି ସାରିଲା ପରେ, ତାପରେ ନିଜେ ସେ ଲୋକଟାକୁ ମୁଁ ସାମ୍ନାସାମ୍ନି ଦେଖି ସାରିଲା ପରେ ମୋତେ ଟିକେ ବି ବିଶ୍ୱାସ ଆସିଲାନି ତାଙ୍କ ପ୍ରତି, ବିଶ୍ୱାସ ଆସିଲା ନା? କିନ୍ତୁ ପ୍ରଶ୍ନ ହେଉଛି ଯେ ଏତେ ସ୍ତ୍ରୀ ଲୋକ ତାଙ୍କ ପାଖକୁ କାହିଁ ଯାଆନ୍ତି? ଶୁଣନ୍ତୁ, ଆମ ଦୈନନ୍ଦିନ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା ଅଛି, ତା ଭିତରେ ଯଦି ଜଣେ ଭଲ କଥା କହିପାରିଲା ତ ଆମକୁ ସେତିକି ସମୟ ଭଲ ଲାଗେ। ତ ସମସ୍ତେ ଜାଣିପାରିଲେନି ଯେ ସେ ଜଣେ କଥାକାର, କେବଳ କଥା କହିକି ଭଣ୍ଡଉଛନ୍ତି ବୋଲିକି, ତାଙ୍କୁ ସେ ଭଗବାନର ଆସନ ଦେଇଦେଲେ। ତ ବର୍ତ୍ତମାନ ସମୟରେ ଆପଣ କାହାକୁ ଦୋଷ ଦେବେ, ସାରଥୀଙ୍କୁ ଦୋଷ ଦେବେ ନା ଲୋକଙ୍କୁ ଦୋଷ ଦେବେ? ଲୋକଙ୍କୁ କାହିଁକି ଦୋଷ ଦେବି, ମୁଁ ଲୋକଙ୍କୁ ଦୋଷ ଦେବିନି, ସେମାନେ ସାଧା ସିଧା ଲୋକ, ସେମାନେ ଜୀବନ ଯତ୍ନରୁ ମୁକ୍ତି ପାଇବା ପାଇଁ କିଛି ସମୟ ନିଜକୁ ଭୁଲିବା ପାଇଁ ସେ ଜାଗାକୁ ଯାଉଥିଲେ। ହଁ, ଯେଉଁମାନେ ଯେଉଁ କେତେଜଣ ଯାଉଥିଲେ ମନ୍ଦ ଉଦ୍ଦେଶ୍ୟ ନେଇକିରି, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ତାଙ୍କ କେତେଜଣଙ୍କ ପାଇଁ ଅନ୍ୟମାନେ ସେଇଟା କଷ୍ଟ ପାଇଲେ, ଅନ୍ୟମାନଙ୍କର ଆସ୍ଥା, ଅନ୍ୟମାନଙ୍କର ଭାବନାରେ ସେଇଟା ଅନ୍ୟମାନଙ୍କ ଆସ୍ଥାକୁ କ୍ଷତି କଲା, ଭାବନାକୁ କ୍ଷତି କଲା। କାହିଁକିନା ଆମର ଦେଶ ହେଉଛି ସାଧୁସନ୍ଥଙ୍କ ଦେଶ, ତ ଆମ ଏଇଭଳିଆ କେତେଜଣ ଭଣ୍ଡ ବାବା ଆମ ଦେଶକୁ ବଦନାମ କରିଛନ୍ତି। ଆପଣ ଯଦି ପଢ଼ିବେ, ଏବେ ବି ଖଣ୍ଡଗିରି ହଉ, ଉଦୟଗିରି ହଉ, ହିମାଳୟରେ ହଉ,
ସାଧୁ ସନ୍ଥ ଏପରି ଅବସ୍ଥାରେ ଅଛନ୍ତି, 200-300 ବର୍ଷ ପର୍ଯ୍ୟନ୍ତ ସେମାନେ ଜୀବିତ ହେଇକି ଅଛନ୍ତି, ସେମାନେ ସେମାନେ କାହା ଲୋକଲୋଚନକୁ ଆସନ୍ତି ନାହିଁ। କୋଉ ରୂପରେ କୋଉ ଭାବରେ ଶୁଣନ୍ତୁ, କୋଉ ଭାବରେ ସେମାନେ ଆସିକି ଆପଣଙ୍କ ପାଖରେ ଠିଆ ହେଇକି ସାହାଯ୍ୟ କରିଦେଇକି ଚାଲିଯିବେ ଆପଣ ଜାଣିପାରିବେନି, ତାକୁ ସାଧୁ ସନ୍ଥ କୁହାଯାଏ। ସେଭଳି ସାଧୁ ସନ୍ଥଙ୍କୁ ଆପଣ କେବେ ଭେଟିଛନ୍ତି? କେବେ ଭେଟିଛନ୍ତି କି ଖଣ୍ଡଗିରି ଉଦୟଗିରି? ନା, ମୁଁ ପଢିଛି, ମୁଁ ଶୁଣିଛି, ବହୁତ ପୁରୁଣା ସାଧୁ ସନ୍ଥଙ୍କ ପାଖରୁ ଶୁଣିଛି। ମ୍ୟାଡମ୍, ଏ କଥା ଏମିତି କି ଯେ ଆମେ ସମସ୍ତେ ସାଧୁ ସନ୍ଥଙ୍କ ପାଖକୁ ଯାଉଥିବା, ଯେତେବେଳେ ସେମାନେ ନିନ୍ଦିତ ହୋଇଯିବେ, ଗଣମାଧ୍ୟମରେ ତାଙ୍କ ସମ୍ପର୍କରେ ରିପୋର୍ଟ ବାହାରିବ, ସେତେବେଳେ ଆମେ ବାବା ମାନଙ୍କୁ ଘୃଣା କରିବା, ଏ କଥାଟା ଏମିତି ଟିକେ ଲାଗୁଛି? ନା ନାଇଁ, ସେମିତି ନାହିଁ, ସେମିତି ବି ନାହିଁ। ସବୁ ସାଧୁ ସନ୍ଥ ସେମିତି ଭଣ୍ଡ ନୁହନ୍ତି, ଏବେ ବି ଅଛନ୍ତି ଯେଉଁମାନେ କି ମାନେ ଜେନୁଇନ୍ ସାଧୁ ସନ୍ଥ ଯେଉଁମାନେ। ତ ଜେନୁଇନ୍ ସାଧୁ ସନ୍ଥ ଆପଣ କାହାକୁ କୁହନ୍ତି? ଯେଉଁମାନଙ୍କର ସେମାନେ ସେମାନେ ଜଣା ପଡ଼ିଯିବେ, ଯେଉଁମାନେ ସାରଥି ଭଳିଆ ଦେଖାଯାଉନଥିବେ, ଯେଉଁମାନେ ଏଇଭଳିଆ ଲୋକଲୋଚନକୁ ଲୋକଙ୍କୁ ଡାକିକିରି ଏତେ ଏସ୍ ଭିତରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ ଲୋକ। କିନ୍ତୁ ସବୁ ବାବାମାନଙ୍କର ଆମେ ଯାହା ଦେଖୁଛୁ ବର୍ତ୍ତମାନ ସମୟରେ, ଅନେକ ବାବା ଦିଲ୍ଲୀରୁ ଆସୁଛନ୍ତି, ଯେଉଁମାନେ ମେଫେୟାର ହୋଟେଲରେ ସ୍ୱସ୍ତିରେ ରହୁଛନ୍ତି, ସେମାନେ ମଧ୍ୟ ସେମିତି ଅୟସ ଭିତରେ ରୁହନ୍ତି, ସେମାନେ ସେମିତି ଫାଇଭ ଷ୍ଟାର ହୋଟେଲରେ ରହିବା ପାଇଁ ପସନ୍ଦ କରନ୍ତି। କାହାକୁ ବର୍ତ୍ତମାନ ଯେଉଁ ଭଳିଆ ସମୟ ମାନେ ଉପୁଜିଛି, କାହାକୁ ବିଶ୍ୱାସ କରି ହେବନି, କାହାକୁ ବି ବିଶ୍ୱାସ କରି ହେବ ନାହିଁ। ତ ମ୍ୟାଡ଼ାମ୍, ଆପଣ ଜାଣିବା ପାଇଁ ଚାହିଁବି ଯେ ଶୁଣାଯାଏ ଯେ ଆପଣ ବହୁତ ଆଧ୍ୟାତ୍ମିକ ଦର୍ଶନରେ ବିଶ୍ୱାସୀ, ଅନେକ ବାବାଙ୍କ ପାଖକୁ ଆପଣ ବିଶ୍ୱାସ କରନ୍ତି? ଅନେକ ବାବାଙ୍କ ପାଖକୁ ଯାଏନି, ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ମୁଁ ଶିରିଡ଼ିର ସାଇନାଥଙ୍କୁ ବହୁତ ମାନେ, ତା ଛଡ଼ା ମୁଁ କାହାକୁ ମୁଁ। କିନ୍ତୁ ଅନେକ ସାଧୁ ସନ୍ଥ ଅଛନ୍ତି ସେମାନଙ୍କୁ ଆପଣ ବିଶ୍ୱାସ କରନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଆପଣ ଦେଖୁଥିଲି ଜଣେ ବାବାଙ୍କୁ ଆପଣ ବି ପ୍ରଶ୍ନ ପଚାରୁଥିଲେ ଏବଂ ତାଙ୍କୁ ଆପଣ ବାବା ନୁହନ୍ତି, ସେ ବହୁତ ଗୁଣୀ ଆଉ ଜ୍ଞାନୀ, ବହୁତ ଲର୍ଣ୍ଣେଡ଼୍ ଲୋକ, ସିଏ ତାଙ୍କର କଥା ଗୁଡ଼ାକ ଲୋକଙ୍କ ଜୀବନ ଶୈଳୀରେ ବହୁତ ପ୍ରଭାବ ପକାଏ, ତାଙ୍କୁ ସାହାଯ୍ୟ କରେ। ସେ ଗୁଡ଼ାଏ ବହି ବାହାର କରୁଛନ୍ତି ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ସାହାଯ୍ୟ କରେ ପଢ଼ିବାରେ, ସେ ବାବା ନୁହନ୍ତି ସିଏ। ଆପଣଙ୍କ ମାନସିକ ସ୍ତରରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନି, କିନ୍ତୁ କେବଳ ଗୋଟେ କ୍ରିଟିକାଲି ଜଣେ ସାମ୍ବାଦିକ ହିସାବରେ ପଚାରିବା ପାଇଁ ଚାହିଁବି ଯେ ସବୁ ବାବାମାନେ ଏମିତି ଗୁଣୀ ଜ୍ଞାନୀ ବୋଲି ନିଜକୁ ପ୍ରଚାର କରନ୍ତି, ଅନେକ ବହି ମଧ୍ୟ ସାରଥି ଲେଖିଥିଲେ, ଅନେକ ଭଜନ ମଧ୍ୟ ତାଙ୍କର ବୁଲୁଛି ଚାରିଆଡ଼େ ମାର୍କେଟରେ, ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଯେତେବେଳେ ରିପୋର୍ଟ ବାହାରିଲା ସେତେବେଳେ ତ ପ୍ରଶ୍ନ ହେଉଛି, ଆପଣ ବିଶ୍ୱାସ କରୁଥିବା ବାବା, ଆପଣ ବିଶ୍ୱାସ କରୁଥିବା ସନ୍ନ୍ୟାସୀ ପରବର୍ତ୍ତୀ ସମୟରେ ନିନ୍ଦିତ ନ ହେବେ, ଏ ଗ୍ୟାରେଣ୍ଟି ଅଛି କି ଆପଣଙ୍କ ପାଖରେ? ସେମିତି କିଛି କହିହେବନି, କିନ୍ତୁ ଯେଉଁମାନେ ପ୍ରଥମରୁ ପ୍ରଶାସନ ବି ଜାଣିପାରିଲାନି ନା, ନିଜେ ମୁଖ୍ୟମନ୍ତ୍ରୀ ଅନୁଦାନ ଗ୍ରହଣ କରୁଛନ୍ତି, ଜଣେ ସାଧାରଣ ଲୋକ କେମିତି ଜାଣିବ, ଗୋଟେ ସାଧାରଣ ଆମ ଭଳିଆ ସାଧାରଣ ଲୋକ କେମିତି ଜାଣିବ? ତେଣୁ ଯେଉଁଠି ପ୍ରଥମେ ଯେଉଁଠି ଷ୍ଟାର୍ଟ ହେଉଛି ତା'ର ବ୍ୟାକ୍ଗ୍ରାଉଣ୍ଡ ଜାଣିବା ଦରକାର, ତାକୁ ଯେଉଁଠି ନିର୍ଦ୍ଦିଷ୍ଟ ଜାଗା ଦିଆହେଉଛି ସେଇ ବିଷୟରେ ଇନକ୍ୱାରି କରିବା ଉଚିତ। ଏଇସବୁ ବିଷୟରେ କରିକିରି ତାପରେ ତାକୁ ସବୁ ତା'ର ବାୟୋଡାଟା ନେଇକିରି ସବୁ ଇଏ କରିକିରି ତାକୁ ତାପରେ ସମାଧାନ କରିବା ଉଚିତ। କିନ୍ତୁ ସାଧୁ ସନ୍ଥ ସନ୍ନ୍ୟାସୀ ଆପଣ କହୁଥିଲେ ଭାରତରେ ଏମିତି ଆଧ୍ୟାତ୍ମିକ ଦର୍ଶନ ଏବେ ବି ଅଛନ୍ତି, କିନ୍ତୁ ଆମମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ମାନସିକ ସ୍ତରରେ, ଯେହେତୁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ମହିଳାମାନେ ବହୁତ କ୍ଷେତ୍ରରେ ଦୁର୍ବଳ, ତ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ସମୟରେ ଜଣେ ସାରଥି ନିନ୍ଦିତ ହୋଇଛନ୍ତି କିନ୍ତୁ ଅନେକ ସାରଥି ବାହାରିବେ, ବହୁତ ସାରଥି ଏମିତି ଆହୁରି ଥିବେ? ତ ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ବିଶ୍ୱାସ କରୁଥିବା ବାବା ସନ୍ନ୍ୟାସୀ ମାନେ ସେଇ ସାରଥି ସ୍ତରର ହେଇପାରିବେ, ହେବାର ଆଶଙ୍କା ଅଛି କି ନାହିଁ ପରବର୍ତ୍ତୀ ସମୟରେ ହେଇପାରେ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କେବେ ବି ଏମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ ବୋଲିକିରି, ନିଜ ଉପରେ ଭରସା ରଖନ୍ତୁ। ଆମର ଏତେ ବଡ଼ ଜଗନ୍ନାଥ ଅଛନ୍ତି, ତାଙ୍କ ଉପରେ ଭରସା କରନ୍ତୁ, ଆଉ ଏଇଭଳିଆ ଭଣ୍ଡ ବାବାଙ୍କ ପାଖକୁ କେବେ ବି ଯାଆନ୍ତୁ ନାହିଁ। ତ ଆପଣ ଭାବୁନାହାନ୍ତି କି ମାନସିକ ସ୍ତରରେ ଯେହେତୁ ଆମେ ସମସ୍ତେ ଦୁର୍ବଳ କିଛି ନା ଅଛି, ଆମେ ସମସ୍ତେ ଜୀବନରେ କିଛି କିଛି ସୁଯୋଗ ଖୋଜୁଛୁ, ତ ସେ ସୁଯୋଗର ସାଧୁ ସନ୍ଥମାନେ ନେଉଛନ୍ତି। ମୁଁ ବ୍ୟକ୍ତିଗତ ସ୍ତରରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ବହୁତ ଆଧ୍ୟାତ୍ମିକ ସ୍ତରରେ ବିଶ୍ୱାସ କରନ୍ତି, ତ ଆପଣ ଭାବୁନାହାନ୍ତି କି ଆପଣ ଟିକେ ମାନସିକ ସ୍ତରରେ ଦୁର୍ବଳ ବୋଲି କୌଣସି ମୁହୂର୍ତ୍ତରେ ସାରଥି ବାବାଙ୍କ ପାଖକୁ ଯାଇଥିଲେ? ମୁଁ ଦୁର୍ବଳ ବୋଲିକି ମୁଁ ଯାଇନଥିଲି, ମୋର ଇଣ୍ଟରେଷ୍ଟ ଥିଲା, ମୁଁ ଗଲି, ମୁଁ ଦେଖିବା ପାଇଁ ଯାଇଥିଲି ଯେ ଏତେ ଲୋକ କ'ଣ ପାଇଁ ଆସୁଛନ୍ତି, ମୁଁ ଥରୁଟେ ଯାଇଛି, ଏତେ ଲୋକ କ'ଣ ପାଇଁ ହେଉଛନ୍ତି ଏଠି, ଏତେ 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 ଚ୍ୟାନେଲରେ ତାଙ୍କର ପ୍ରବଚନ ବାଜୁଛି, କିଏ ସେ ଲୋକଟା କେମିତିଆ, ମୁଁ ସେଇ ଉଦ୍ଦେଶ୍ୟରେ ଯାଇଥିଲି। ତାପରଠୁ ମୁଁ ଥରୁଟେ ଯାଇନି କି ମୁଁ କେବଳ ତାଙ୍କ କଥାକୁ ମୁଁ ବିଶ୍ୱାସ ବି କରେ ନାହିଁ। ପ୍ରାର୍ଥନା ଚ୍ୟାନେଲରେ ଆପଣ ସାରଥିଙ୍କର ପ୍ରବଚନ ଶୁଣନ୍ତି? ନା, ମୁଁ କେବେ ଦେଖେନି। ଆଉ କୋଉ ବାବାଙ୍କୁ ଆପଣ ଦେଖନ୍ତି? ମୁଁ କେବେ ଦେଖେନି, ମୁଁ କେବଳ ଶିରିଡ଼ି ଯାଏ, ସେଠି ବୁଲିକି ଆସେ, ପୁରୀ ଜଗନ୍ନାଥ ପୁରୀ ଯାଏ, ମୁଁ ଆଉ କେଉଁଠିକି ଯାଏ ନାହିଁ। ତ ଶିରିଡ଼ି ସାଇଙ୍କୁ ଆପଣ ବିଶ୍ୱାସ କରେ? ବହୁତ ବିଶ୍ୱାସ କରେ ମୁଁ। କିଛି ମିରାକିଲ ଆପଣଙ୍କ ଜୀବନରେ ଆସିଛି? ସେ ହେଉଛନ୍ତି ପ୍ରକୃତ ସନ୍ଥ, ସେ ଭିକ ମାଗିକି ସିଏ ମାନେ ଚଳୁଥିଲେ, ଦାନ ଦେଉଥିଲେ, ସିଏ ଚାଲିଗଲା ପରେ, ଶରୀର ତ୍ୟାଗ କଲା ପରେ ସେ ମହାରାଜ ହେଲେ, ସମ୍ରାଟ ହେଲେ ସିଏ। ସେ ହେଉଛନ୍ତି ପ୍ରକୃତ ଯୋଗୀ, ସେ ତାଙ୍କର ଜାତି ଧର୍ମ କେହି ଜାଣନ୍ତି ନାହିଁ,
ତ ଆପଣ କିଛି ମିରାକଲ୍ ଦେଖିଛନ୍ତି କି ଶିରିଡ଼ି ସାଇବାବା? ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି, ସେଇଟା ଗୋଟେ ମିରାକଲ୍ ନୁହେଁ କି? ନାଇଁ, ଆଉ କିଛି ମିରାକଲ୍ ଆପଣଙ୍କ ଜୀବନରେ ଯେଉଁଥିପାଇଁ ଆପଣ ଅଧିକ ଶିରିଡ଼ି ସାଇଙ୍କୁ ବିଶ୍ୱାସ କରନ୍ତି? ୟାଠୁ ବଡ ମିରାକଲ୍ କ'ଣ ଅଛି ଯେ ମନୋରଞ୍ଜନ ବାବୁ ମୋ ସାମ୍ନାରେ ବସିଛନ୍ତି, ମୁଁ ତାଙ୍କ ସାମ୍ନାରେ? ଏକ ସାଧାରଣ ଘଟଣା, ଏଥିରେ ମିରାକଲ୍ ଅଲୌକିକତା ନାହିଁ। ତ ଆପଣଙ୍କ ଜୀବନରେ ସେଭଳି କିଛି ଘଟଣା ଘଟିଛି କି ଆପଣ ଭାବନ୍ତି ଯେ ଶିରିଡ଼ି ସାଇବାବାଙ୍କ ଯୋଗୁଁ ଏ ଘଟଣା ଘଟିଛି, ନହେଲେ ହେଇନଥାନ୍ତା? ଦେଖନ୍ତୁ, ଏସବୁ କଥା ମନ ଭିତରେ ମଣିଷ ମାତ୍ର, ଆପଣ ବି ଦୁର୍ବଳ, ମୁଁ ବି ଦୁର୍ବଳ, ଦୁର୍ବଳ ମୁହୂର୍ତ୍ତରେ ଏଇ ଟିକିଏ ବିଶ୍ୱାସ ଆମକୁ ଶକ୍ତି, ଧୈର୍ଯ୍ୟ, ସାହସ ଦିଏ, ଯେଉଁଥିପାଇଁ କି ଆମେ ଆଜି ପର୍ଯ୍ୟନ୍ତ ଆପଣ ମନୋରଞ୍ଜନ ବାବୁ ହେଇଛନ୍ତି, ମୁଁ ଅପରାଜିତା ହେଇପାରିଛି। କିନ୍ତୁ ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି, ଏଇ ବିଶ୍ୱାସ ଟିକକ ଭଣ୍ଡ ସାରଥିଙ୍କୁ ଭଗବାନରେ ପରିଣତ କରିଦେଲା, ଯେଉଁମାନେ ଭଗବାନରେ ପରିଣତ କରି ଏଇ ବିଶ୍ୱାସର ମୂଲ୍ୟ କ'ଣ? ଯେଉଁ ବିଶ୍ୱାସ ଜଣେ ଭଣ୍ଡ ବାବାକୁ ଭଗବାନ ବି କରିଦେଇ ପାରେ, ଯେଉଁମାନେ ଭଗବାନ କଲେ ସେଇମାନେ ତଳେ କଚାଡ଼ି ଦେଲେ, ତ ସେଇଥିପାଇଁ ଅଧିକାର ଅଛି, ସେଇମାନେ ପ୍ରଭୁ କରିଥିଲେ। ଏଇ ବିଶ୍ୱାସକୁ କେମିତି ଆମେ ମୂଲ୍ୟାୟନ କରିବା ଯେ ଅନେକ ସମୟରେ ଆମେ ଭୁଲ ଦିଗରେ ଆମ ବିଶ୍ୱାସ। ଶିରିଡ଼ି ବାବା, ଶିରିଡ଼ିର ସାଇନାଥ ଆଉ ସାରଥୀ ଭିତରେ ବହୁତ ଫରକ ଅଛି, ବହୁତ ଫରକ ଅଛି, ତାଙ୍କୁ ସାଙ୍ଗେ ତୁଳନା କରାଯାଇପାରିବ। ଆମେ ଦେଖୁଥିଲୁ ସାରଥୀ ବାବା ଯିଏ ପାଦରୁ ମହୁ ବାହାର କରୁଥିଲେ, ବେକାର କଥା, ହାତରୁ କଥା, ଏଗୁଡ଼ାକ ଯେଉଁ ଲୋକମାନେ ସେଠି ଏତେ ସେମାନେ ଧର୍ମ ଭୀରୁ, ଏଇଭଳିଆ କଥାକୁ ସେମାନେ କେମିତି ଦେଖୁଥିଲେ? ସେଠି ଦେଖିଲେ ବ୍ୟସ୍ତ ଲାଗୁଛି ଟିଭିରେ, ଗୋଟେ ଲୋକ ଏଡ଼େ ଗୋଟେ ଲୋକଟେ ଗୋଡ଼ ଟେକିକି ମହୁ ଦେଖାଉଛି, ମହୁ ବାହାର କରୁଛି ପାଦରେ, ତୁଳସୀକୁ ପାଦରେ, ତାଠୁ ଭଳି ମାନେ କଦର୍ଯ୍ୟ କଥା କ'ଣ ଅଛି? କିନ୍ତୁ ଆଜିର ସମୟରେ ଆମେ ଦେଖୁଛୁ ଭୁବନେଶ୍ୱରକୁ ଆସୁଥିବା ଅନେକ ବାବା, ଅନେକ ସାଧୁ, ଅନେକ ସନ୍ନ୍ୟାସୀ ମଧ୍ୟ ମିରାକଲ୍ ଦେଖାନ୍ତି। ଅନେକ ଲୋକ କହନ୍ତି ଯେ ବାବାଙ୍କ ଠାରେ ଆମେ ଅନେକ ପ୍ରକୃତ ସାଧୁ ସେ କେବେ ମିରାକଲ୍ ଦେଖାନ୍ତି ନାହିଁ, ଯେ ପ୍ରକୃତ ସନ୍ଥ ସେ କେବେ ମିରାକଲ୍ ଦେଖାନ୍ତିନି, ସେ କେବଳ ରାସ୍ତା ଦେଖାନ୍ତି। କିନ୍ତୁ ଆପଣ ଭାବୁନାହାନ୍ତି କି ବାବାଙ୍କ ଠାରୁ, ସାଧୁଙ୍କ ଠାରୁ ଆମେ ମିରାକଲ୍ ଖୋଜୁ ସବୁବେଳେ, ଏବଂ ତାଙ୍କୁ ବଡ଼ ବୋଲି କହୁ ଯେତେବେଳେ ତାଙ୍କ ପାଖରେ କିଛି ଅଲୌକିକ ଜିନିଷ? ସେମାନେ ଲୋକକୁ ତାଙ୍କ ବିଶ୍ୱାସରେ ନେବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଭଣ୍ଡିବା ଭଣ୍ଡେଇବା ପାଇଁ ସେମାନେ ଏସବୁ ଦେଖାନ୍ତି। କିନ୍ତୁ ପ୍ରକୃତରେ ଯେ ଯୋଗୀ, ଯେ ସାଧକ, ରାମକୃଷ୍ଣ କେବେ ବି ସେ ସେମିତି କରିନଥିଲେ, ବିବେକାନନ୍ଦ ସେ କେବେ ଏମିତି କରିନଥିଲେ, ରାମସ୍ୱାମୀ କେବେ କରିନଥିଲେ ସେ ସେମିତି ମିରାକଲ୍। ସେମାନେ ସେଇଠି ବସିକିରି ସେମାନେ ଲୋକଙ୍କ ପାଇଁ ପ୍ରେୟାର କରନ୍ତି ଯେ ପ୍ରଭୁ ତାଙ୍କୁ ଏଇଟା ତାର ଉପକାର କର, ତାଙ୍କୁ ସଦ୍ବୁଦ୍ଧି ଦିଅ, ତାକୁ ସତ୍ ମାର୍ଗ ଦେଖା କହନ୍ତି। ସେମାନେ ମିରାକଲ୍ ସେମିତି ମିରାକଲ୍ ଦେଖାନ୍ତିନି, ତାଙ୍କର ଐଶ୍ୱର୍ୟ ଶକ୍ତି ଯେଉଁ ଭଗବାନ ସେମାନଙ୍କୁ ଐଶ୍ୱର୍ୟ ଶକ୍ତି ବଳରେ ସେଇଟା ଲୋକଙ୍କ ପାଖରେ ସେଇଟା ସେମାନେ ଲୋକ ସାଧାରଣ ଉପକାର ପାଉଥିଲେ। ପ୍ରକୃତରେ ଆପଣ କିଛି ଯୋଗୀ ସନ୍ନ୍ୟାସୀ ସେମିତି ଭେଟିଛନ୍ତି କି ଆପଣଙ୍କ ଜୀବନରେ, ଯେ ପ୍ରକୃତରେ ଆପଣ ଭାବୁଛନ୍ତି ଯେ ସତରେ ଗୋଟେ ଜଣେ ମାର୍ଗଦର୍ଶକ ଅଛନ୍ତି ଏବଂ ସେ ବଞ୍ଚିଛନ୍ତି ଆମ ଚାରିପଟରେ ଅଛନ୍ତି? ଯଦି ବି ମୁଁ ଦେଖିଛି, ମୁଁ ତେବେ ସମସ୍ତଙ୍କ ସାମ୍ନାରେ କହିବାକୁ ମୁଁ ଚାହେଁ ନାହିଁ, ଆଉ ସେମିତିଆ ଯୋଗୀ ଅଛନ୍ତି ବୋଲି ମୁଁ କହୁଛି। ଯେଉଁମାନଙ୍କର କିଛି ଅନୁଭୂତି ଅଛି, ଯେଉଁମାନଙ୍କର ବୟସ କି ଆପଣ କଳନା କରିପାରିବେ ନାହିଁ, ଆପଣ ନିଜେ ଅନୁଭବ କରିଥିବା କଥା କୁହନ୍ତୁ। ସତରେ ଆପଣ ସେଭଳି ଏକ ସନ୍ନ୍ୟାସୀଙ୍କୁ ଭେଟିଛନ୍ତି ଯିଏ ପ୍ରକୃତରେ ଜଣେ ସେଇଭଳି ବ୍ୟକ୍ତି ଯାହାଙ୍କ ପାଖରେ ଅଲୌକିକ ଗୁଣ ଅଛି, ଯିଏ 200-300 ବର୍ଷ ଜୀବନ ଧରି ଅଛନ୍ତି, ନା କେବଳ ପାଠ ପଢା ବହିରେ ଲେଖା ଯାଇଥିବା କଥା, ବହିରେ ବହିରେ ବି ଲେଖା ଅଛି, ଆଉ ଲୋକ ଅଛନ୍ତି ସେମିତି ବି ଆପଣଙ୍କ ଆପଣ ପାଖରେ ଆସିକି ବସିକି ସେମାନେ ଠିଆ ହେବେ ଆପଣ ଜାଣିପାରିବେନି। ଆପଣ ଅନୁଭବ କରିଛନ୍ତି? ହଁ, ଆମ ଦେଶ ହେଉଛି ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ଦେଶ। ଏଇ କେତେଜଣ ଭଣ୍ଡ ବାବା ଆମ ଦେଶକୁ ବଦନାମ କରୁଛନ୍ତି, ଆମର ପରମ୍ପରାକୁ ବଦନାମ କରୁଛନ୍ତି, ଆମର ସଂସ୍କୃତି କି ଆମ ଧର୍ମକୁ ସେମାନେ ବଦନାମ କରୁଛନ୍ତି। ବାବା ମାନେ ଧରା ପଡ଼ିଲେ ଭଣ୍ଡ ହୁଅନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ବାବା ହେଇଥାନ୍ତି। ତ ମୋର ପ୍ରଶ୍ନ ହେଉଛି ଯେ ଭଣ୍ଡ ବାବା ଆଉ ଭଲ ବାବା ଭିତରେ ପାର୍ଥକ୍ୟ କ'ଣ? ତ ପଏଣ୍ଟ ହେଉଛି ଆପଣଙ୍କ ଜୀବନରେ ସେଭଳି କିଛି ଅନୁଭୂତି ଅଛି କି ଯାହା ଆପଣ ଗ୍ୟାରେଣ୍ଟିର ସହିତ କହିବେ ଦର୍ଶକମାନଙ୍କୁ ଯେ ଏଇ ବାବା ହେଉଛନ୍ତି ଠିକ ବାବା ଏବଂ ସାରଥୀ ବାବାଙ୍କ ପାଖକୁ ଯାଉଥିବା ଲୋକମାନେ ଭୁଲ କରୁଥିଲେ? ସେମିତି ସେଇଟା ନିର୍ଭର କରେ, ଆପଣ କାହାକୁ ବିଶ୍ୱାସ କରୁଛନ୍ତି, ମୁଁ କାହାକୁ ବିଶ୍ୱାସ କରୁଛି, ସେଇଟା ଅଲଗା କଥା, ସେଇଟା ଫରକ ଅଛି। ତାହେଲେ ଆପଣ କାହାକୁ ବିଶ୍ୱାସ କରୁଛନ୍ତି, ମୁଁ କାହାକୁ ବିଶ୍ୱାସ କରୁଛି, ସେଇଟା କେମିତି ସମାନ ହବ? ତା ତ ନାଇଁ। ତ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି ଯେ ଆପଣମାନଙ୍କର ଯେତେବେଳେ ଫଟୋଗ୍ରାଫ ସାରଥୀଙ୍କ ସହିତ ଆମେ ଦେଖିବାକୁ ପାଇଲୁ, ଏବଂ ଅନେକ ସମୟରେ ଆମେ ଦେଖୁଛୁ ଯେଉଁ ସତ୍ୟମଙ୍କର ଫଟୋ ସହିତ ଆପଣଙ୍କର ଫଟୋଗ୍ରାଫକୁ, ତ ଆପଣ ଭାବୁନାହାନ୍ତି କି ବାବାଙ୍କ ପ୍ରଚାର ଆଉ ପ୍ରସାର ପାଇଁ ଆପଣମାନଙ୍କ ଭଳି ସେଲିବ୍ରିଟିଙ୍କ ଫଟୋ ବହୁତ କାମ ଦେଲା? କେବଳ ଆପଣ ନୁହନ୍ତି, ଅନୁଭବ ମହାନ୍ତି ଓଡ଼ିଆ ସିନେ ଷ୍ଟାର, ତାଙ୍କର ଫଟୋ ମଧ୍ୟ ଦେଖିଲୁ, ସୁମୋଚନଙ୍କୁ ଦେଖିଲୁ, ମିହିରଙ୍କର ଦେଖିଲୁ, ଆମେ ସବୁ ଜାଗାକୁ ଯାଉଛୁ, ଖୋଲା ଜାଗାରେ ଆମର ସୁଟିଂ ହେଉଛି, ଆମେ ଏମିତି ବସିକି ରହୁଛୁ, ଆମ ପଛରେ ଶହଶହ ଲୋକ ବି ଠିଆ ହେଇକି ସୁଟିଂ ଦେଖୁଛନ୍ତି। ତ ସେଇ ସମୟରେ ଯଦି ଜଣେ ସାମ୍ନାରେ ଫଟୋ ଉଠେଇଲା, ମୋ ପଛରେ କିଏ ଠିଆ ହେଇଛି ମୁଁ କେମିତି ଜାଣିବି?
କି ମୁଁ ଏପଟେ ଅନେଇଛି ମୋ ପାଖରେ ଆସି କିଏ ଫଟୋ ଉଠେଇଦେଲା ମୁଁ କେମିତି ଜାଣିବି, କିମ୍ବା ଆପଣଙ୍କ ଫଟୋ ସାଙ୍ଗରେ ମୋ ଫଟୋ ଯୋଡ଼ିକି କିଏ ବାହାର କରିଦେଲା ମୁଁ କେମିତି ଜାଣିବି। ତ ସେଇଟା ସେମାନେ ନିର୍ଦ୍ଦିଷ୍ଟ ଗୋଟେ କୌଣସି ଉଦ୍ଦେଶ୍ୟ ପାଇଁ ସେମାନେ କରୁଥିବେ। କିନ୍ତୁ ମ୍ୟାଡ଼ାମ ଏଠି ଆମେ ଦେଖୁଛୁ ଯେ ବାବାଙ୍କର ଅନେକ, ଆଉ ଗୋଟେ କଥା ମୁଁ କହିବି, ଯେଉଁ ରିପୋର୍ଟର ମାନେ ବି ହୁଅନ୍ତୁ ସେମାନେ ନିଜର ବାହାଦୁରୀ ପାଇଁ ହଉ କିମ୍ବା ଯେଉଁ ସମ୍ବାଦପତ୍ର ପାଇଁ ସେମାନେ କାମ କରୁଛନ୍ତି ତାର ଟିଆର୍ପି ପାଇଁ ହଉ କି ଯେଉଁଥିପାଇଁ ହଉ, ଯଦି ସେମାନେ ଯଦି ଏଇଭଳିଆ ବି କାମ କରୁଥିବେ ଏଇଟା ତାଙ୍କ ପାଇଁ ଯେଉଁଥିପାଇଁ କାମ କରୁଛନ୍ତି ତା ପାଇଁ ଦୁଇଟା ପାଇଁ କ୍ଷତିକାରକ, ଏଇଟା ସେମାନେ ଏଇଭଳିଆ କରିବା ଉଚିତ ବି ନୁହଁ। ତ ଏ ଯେଉଁ ଭଜନ ଆଉ ଜଣାଣ ବାବାଙ୍କର ବାହାରିଛି ତାଥିରେ ଅନେକ ସେଲିବ୍ରିଟି ଅଭିନୟ କରିଛନ୍ତି ଏବଂ ଅନେକ ବାବାଙ୍କ ମହିମା ପ୍ରଚାର କରୁଥିବା ଦେଖାଯାଉଛି, କାହିଁକି କରିଛନ୍ତି? ସେତେବେଳେ ତ କେହି ଭଣ୍ଡ ବୋଲି ଜାଣିନଥିଲେ ନା, ଭଣ୍ଡ ବୋଲି ଜାଣିନଥିଲେ, ତ ସମସ୍ତେ ବାବା ବୋଲି ଭାବୁଥିଲେ, ଦୁଇ ପଇସା ପାଉଥିଲେ, ସେମାନେ ପଇସା ନେଉଥିଲେ, କାମ କରୁଥିଲେ, ଦେ ଆର୍ ପ୍ରଫେସନାଲ। ଆଉ ଗୋଟେ କଥା ମୁଁ କହିବି ଶୁଣନ୍ତୁ, ଅକ୍ଷୟ ବିଷୟରେ ଏବେ ବାହାରିଥିଲା, ଅକ୍ଷୟ ଯେତେବେଳେ ସିନେମା କରିଥିଲା ସେ ପ୍ରଭୁ ଭଗବାନ ସେ ଈଶ୍ୱର ବୋଲିକି ସେ ଭାବିକି ଯାଇଥିଲା, ସେ ଯଦି ଜାଣିଥାନ୍ତା ଭଣ୍ଡ ବୋଲିକିରି ସେ ସେଠିକି ଯାଇଥାନ୍ତା କି? କିନ୍ତୁ ଜାଣି ନ ପାରିବାଟା ଭୁଲ ନୁହେଁ କି? ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଜାଣିପାରିଲେନି, ସେ ଅନୁଦାନ ନିଜେ ଗ୍ରହଣ କରୁଛନ୍ତି, ଜଣେ ସାଧାରଣ କଳାକାର ସେ କେମିତି ଜାଣିବ? ତ ପଏଣ୍ଟ ହଉଛି କେମିତି ଜାଣିବ ସିଏ? ତ ସିଏ ଶୁଣନ୍ତୁ, ତାପରେ କଳାକାର ଏଠି କଳାକାର ମାନେ କେତେ କମ୍ କାମ ପାଆନ୍ତି, ଏଠି ଆର୍ଟିଷ୍ଟ ମାନେ ଗୋଟେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଯଦି ସେଇଦିନ ଗୋଟେ ଭଜନ କରିଥିବେ ସେମାନେ 5000 ଯଦି ପାଇଥିବ ସେଇଦିନ ତାଙ୍କର ଚୁଲି ଜଳିଥିବ, ସିଏ ଯଦି ନ କରିଥାନ୍ତା ଆଉ ଜଣେ କିଏ କରିଥାନ୍ତା? ତ ମୁଁ ଗୋଟେ କଥା କହୁଛି, ତ ସେତେବେଳେ ତ କେହି ଭଣ୍ଡ ବୋଲିକି ଜାଣିନଥିଲେ ନା, ତ ଯେଉଁ କଳାକାର ମାନେ ବି କରିଛନ୍ତି ସେମାନେ ପଇସା ପାଇଁ କରିଛନ୍ତି, ଯେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ମନରେ ବାବାଙ୍କ ପ୍ରତି ବହୁତ ଭକ୍ତି ଅଛି ତା ପାଇଁ ବି କରିଛନ୍ତି ବୋଲି ମାନେ ନାହିଁ। ତ ବର୍ତ୍ତମାନ ଅକ୍ଷୟ ଯେଉଁ କଲା ସେ ଗୋଟେ ହିରୋ ହବ ବୋଲି ଇଚ୍ଛା ହେଲା ତାର, ସେ କଲା, ଯଦି ବି ସେ ସାହାଯ୍ୟ ସହଯୋଗ ଯଦି ପାଇଥିବ ବି କି ପାଇଛି କି ନା ଆମେ ଜାଣିନାହୁଁ, ସେ ତ ଭଣ୍ଡ ବୋଲିକି ଜାଣିଥିଲେ କେବେ ନେଇନଥାନ୍ତା ନା। ଆପଣ କେମିତି ଗ୍ୟାରେଣ୍ଟି ଦେଇ କହୁଛନ୍ତି ଭଣ୍ଡ ବୋଲି ଜାଣିଥିଲେ ନେଇନଥାନ୍ତି? ଚିଟ୍ଫଣ୍ଡର କଳା କାରନାମାରେ ଓଲିଉଡ଼ରେ ଟଙ୍କା ବି ସେଥିରେ ବିନିଯୋଗ ହୋଇଥିଲା, ଆମେ ଦେଖୁଥିଲୁ ଯେ ଚିଟ୍ଫଣ୍ଡ ଟଙ୍କା ମଧ୍ୟ ଓଲିଉଡ଼ରେ ଥିଲା। ତ ଆପଣ ଭାବୁନାହାନ୍ତି କି ଯେଉଁମାନେ ସେଲିବ୍ରିଟି ଯେଉଁମାନଙ୍କ କଥାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୁଅନ୍ତି, ମୋର ପଏଣ୍ଟ ହେଉଛି ଯେ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଉଚିତ କି ନୁହେଁ? ଗୋଟେ ଆର୍ଟିଷ୍ଟ କେବେ ବି ଚେକ୍ କରିପାରିବ ନାହିଁ କଳାକାର, କାହିଁକି ଓଡ଼ିଶାର କଳାକାରମାନଙ୍କର ସ୍ଥିତି ଏତେ ଷ୍ଟ୍ରଙ୍ଗ ହେଇନାହିଁ ଯେ ଏ କାମଟା ମୁଁ ଛାଡ଼ିଦେଲେ କାଲି ମୋ ପାଖକୁ କାମ ଆସିବ ମୁଁ ଚଳିଯିବି ବୋଲିକି ତାର ସେଇ ଗ୍ୟାରେଣ୍ଟି କେହି ଦେଇପାରିବେନି। ଆଜିକା ସମୟରେ ସରକାର, ଓଡ଼ିଶା ସରକାର ଆମର ଇଣ୍ଡଷ୍ଟ୍ରିକୁ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଦେଇନାହାନ୍ତି। ଗୋଟେ ଆର୍ଟିଷ୍ଟ କେମିତି ବଞ୍ଚିବ, ତା ଚୁଲି କେମିତି ଜଳିବ? ଆଜି ଧର ମୋର ବିଜନେସ୍ ଅଛି କି ଆପଣଙ୍କର କଲେଜରେ ଗୋଟେ ଶିକ୍ଷକ ଅଛନ୍ତି କି ଆଉ କାହାର କ'ଣ ବିଜନେସ୍ ଅଛି ବୋଲି ଚଳିଯାଉଛି, କି ଏମିତି ବି ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ପାଖରେ ଏଇ ଆକ୍ଟିଂ ଅଭିନୟ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ, ତ ସେ କେମିତି ଚଳିବ? ସରକାର କେବେ ତାର ମାନ୍ୟତା ଦେଇନାହାନ୍ତି ଇଣ୍ଡଷ୍ଟ୍ରି କରିବାର, କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦେଇନାହାନ୍ତି, ସିନେମା ହଲ୍ଟେ କରିନାହାନ୍ତି, କି କିଏ ଭତ୍ତା ପାଇବ କରିନାହାନ୍ତି, କିଏ ଆର୍ଟିଷ୍ଟ ଗୋଟେ ଘର ପାଇବ, କିଏ ଗୋଟେ ଜମି ପାଇବ କରିନାହାନ୍ତି। ଠିକ ଅଛି, ଆପଣଙ୍କ କଳାକାରଟା କରିବ କ'ଣ? କିନ୍ତୁ ମ୍ୟାଡ଼ାମ ଆପଣଙ୍କ ଲଜିକ୍ ପୁରା ଠିକ ଅଛି, କିନ୍ତୁ ପଏଣ୍ଟ ହେଉଛି ଯେତେବେଳେ ପରବର୍ତ୍ତୀ ପଦକ୍ଷେପରେ ଆମେ ଦେଖୁଛୁ, ଯେତେବେଳେ ବାବାମାନଙ୍କର କୁକର୍ମ ସାରା ମିଡ଼ିଆରେ ପ୍ରସାରିତ ହେଉଛି ଏବଂ ଜଣେ ସେଲିବ୍ରିଟି ଯେତେବେଳେ ବାବାଙ୍କ ଭଜନ ଗାଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ନିନ୍ଦିତ ହେବାକୁ ପଡ଼ୁଛି କି ନାହିଁ? ବାବାଙ୍କ ସହିତ ସେଲିବ୍ରିଟିମାନେ ନିନ୍ଦିତ ହେଉଛନ୍ତି କି ନାହିଁ? କଳାକାର କ'ଣ ଦୋଷ? ସେ କାହିଁ ନିନ୍ଦିତ ହେବ? ସେ ତ ଜାଣିନଥିଲା ନା ଭଣ୍ଡ ବୋଲିକି, ନା ଆପଣ 4 ବର୍ଷ ଆଗରୁ ଜାଣିଥିଲେ କି ସେ ଭଣ୍ଡ ବୋଲିକିରି? ତ ଆସୋସିଏସନ୍ ଆପଣ ଜାଣିଥିଲେ କି ସେ ଭଣ୍ଡ ବୋଲିକି ଜାଣିଥିଲେ କି? ତ ଆପଣ ବି ତ ନିଜେ ଜାଣିନଥିଲେ ନା। ମ୍ୟାଡ଼ାମ ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଜଣଙ୍କୁ ବିଶ୍ୱାସ କରୁଛନ୍ତି, ଯେତେବେଳେ ଆପଣ ଗୋଟେ ଟ୍ରାନଜାକ୍ସନ୍ ତାଙ୍କ ସହିତ କରୁଛନ୍ତି, ସେତେବେଳେ ଆପଣ ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ କି? 4 ବର୍ଷ ତଳେ କେହି ଜାଣିନଥିଲେ ସାରଥି ଜଣେ ଭଣ୍ଡ, ସେ ଲୋକକୁ ଠକୁଛି ବୋଲିକିରି, ତ ଗୋଟେ କଳାକାର କେମିତି ଜାଣିବ? ତେଣୁ କଳାକାର ସେ କାହିଁ ବଦନାମ ହବ? ସିଏ 5 ପଇସା ରୋଜଗାର କଲେ ତା ଘର ଚାଲିବ, ସେ କାହିଁ ବଦନାମ ହବ? ତେଣୁ କଳାକାର ଯେକୌଣସି ଲୋକ ପଇସା ଆଣିପାରିବ, ଯେକୌଣସି ଲୋକଠୁ। ଆପଣ ଚିଟ୍ଫଣ୍ଡ କଥା କହୁଛନ୍ତି, କିଛି ବର୍ଷ ତଳେ ଆପଣ ଏଇସବୁ କଥା ଉଠିଥିଲା କି ହାଇଟେକ୍ ହେଲା, ଆପଣଙ୍କ ଅର୍ଥତତ୍ତ୍ୱ ହେଲା, କି ଆପଣ ସିସୋର ହେଲା, ବିଲ୍ଡର ମାନେ ପଇସା ଖର୍ଚ୍ଚ କରୁଛେ, ସିସୋର ମାଟିର ବନ୍ଧନ ସିନେମା ହେଇଥିଲା ମୁଁ ନିଜେ କରିଛି, ସେତେବେଳେ ତ କେହି ଜାଣିନଥିଲେ ଯେ ସିସୋର ଚିଟ୍ଫଣ୍ଡରେ ତାର ଲିଙ୍କ ଅଛି, କି ଆମେ ଆମ ପାଖକୁ ପିକ୍ଚର ଆସିଲା ହିମାଂଶୁ ବାବୁ ଆସିଲା, ଗୋଟେ ବଢ଼ିଆ ରୋଲ୍ ଅଛି ଆପଣ କରିବେ? ହଁ ମୁଁ କରିବି, କାରଣ ସେ ଗୋଟେ ବହୁତ ଭଲ ଡିରେକ୍ଟର, ବହୁତ ବଢ଼ିଆ ରୋଲ୍ ଅଛି, ହଁ ମୁଁ କରିବି। ଏବେ ସିନା ହେଉଛି ଯେ ସେମାନେ ହେଉଛନ୍ତି ଚିଟ୍ଫଣ୍ଡରେ ଅଛନ୍ତି କି ଆଉ ନନାଦି କାର୍ଯ୍ୟକ୍ରମରେ, ସେଟା ତ କିଏ ଜାଣିନଥିଲେ ନା। ଆଜିର ଦିନରେ ଆପଣ ରିଗ୍ରେଟ୍ କରୁଛନ୍ତି କି ନାହିଁ ଯେ ଏଇସବୁ ଫିଲ୍ମରେ ଆପଣ ରୋଲ୍ କରିବା ଉଚିତ ନଥିଲା?
ମୁଁ ନକରିଥିଲେ ଆଉ କିଏ କରିଥାନ୍ତା? ଏବେ ରିଗ୍ରେଟ୍ କରୁଛନ୍ତି ନାହିଁ? ଯେତେବେଳେ ସେ ସୋ ଏବେ ରିଗ୍ରେଟ୍ ମୁଁ କରୁଛି ଯେ ମୋ କରିବାର ଉଚିତ ନଥିଲା, ଯଦି ସେଇ ସମୟରେ ଧରା ପଡ଼ିଥାନ୍ତା କି ଆପଣ ମିଡିଆ ବାଲା ହଉ କି ପ୍ରଶାସନ ହଉ କି ଯିଏ ବି ହଉ, ଯଦି ସେଇ ସମୟରେ ଏ କଥାଟାକୁ ଉଠେଇଥାନ୍ତୁ ହୁଏତ ଆମେ କରିନଥାନ୍ତୁ। କଳାକାରର ପଇସା ଦରକାର, ଓଡ଼ିଶାର ଇଣ୍ଡଷ୍ଟ୍ରି ଏତେ ସମୃଦ୍ଧ ନୁହେଁ। ଯଦି ଆଜିର ଦିନରେ ଆପଣଙ୍କର ସନ୍ଦେହ ହେଲା ଯେ ଗୋଟେ ବ୍ୟକ୍ତି ହୁଏତ ଖରାପ କାମ କରୁଛି, କିନ୍ତୁ ଆପଣଙ୍କୁ ସେ ଆପଣଙ୍କ ଟଙ୍କା ଯେତିକି ଦରକାର, ଯଦି ମୁଁ ସିଓର ହେବି ଯେ ନାଇଁ ଯେ ଇଏ ନାଇଁ ୟା ପାଖରେ ଏଇଭଳିଆ ଜଣେ ମଣିଷଟିଏ ତା ସାଙ୍ଗରେ କାମ କରିବା ଉଚିତ ନୁହଁ, ମୁଁ ନିଶ୍ଚିତ ଭାବରେ ମୁଁ କେୟାରଫୁଲ ରହିବି ଏବଂ ଅନ୍ୟମାନଙ୍କୁ ବି ସାବଧାନ କରିବି। ଆପଣ ସେ ଫିଲ୍ମରେ ରୋଲ୍ କରିବେ କି ନାହିଁ? ନା, ମୁଁ କେବେ କରିବିନି। ତ ଆପଣ ମୁଁ ଯଦି ଜାଣିଲି, ଆପଣ ଯଦି ସାହାଯ୍ୟ କଲେ ମୋତେ ଜାଣିବାରେ, ମୁଁ କେବେ କରିବିନି। କିନ୍ତୁ ଟଙ୍କା ମିଳୁଛି ଆପଣଙ୍କୁ, କଳାକାରର କାମ ହେଉଛି ନିଜେ ବଞ୍ଚିବ ଏବଂ ତା ପରିବାରକୁ ବଞ୍ଚେଇବ, ଯୋଉ ଯୁକ୍ତି ଆପଣ କିଛି ସମୟ ପୂର୍ବରୁ ଦେଉଥିଲେ ସେତେବେଳେ ସେମାନେ ଜାଣିନଥିଲେ ଯେ ଇଏ ଗୋଟେ ଭଣ୍ଡ ବାବା। ତ ଆପଣ ଭାବୁନାହାନ୍ତି ଜାଣିଲେ ସୁଦ୍ଧା ମଧ୍ୟ ଅନେକ କଳାକାର ରୋଲ୍ କରିଥାନ୍ତେ, କାରଣ ତାଙ୍କର ଟଙ୍କା ଦରକାର? ନା, ଜାଣିଲେ କେହି କଳାକାର କେବେ କରିବେନି, ଜାଣିଲେ କେହି କରିବେନି। ଯଦି ସାରଥି ଏଇ ଯଦି 4 ବର୍ଷ ଆଗରୁ କି 2 ବର୍ଷ ଆଗରୁ ଯଦି ଏଇ ଭଣ୍ଡ ବୋଲିକି ବାହାରିଥାନ୍ତା, ଆପଣ ପଚାରନ୍ତୁ କିଏ କରିଥାନ୍ତା, କିଏ ଆଲବମ୍ ଗାଇଥାନ୍ତା, କିଏ ଯାଇଥାନ୍ତା, କେହି ଯାଇନଥାନ୍ତେ। ତ ଟଙ୍କା ଯେତେବେଳେ ମିଳୁଛି ସେତେବେଳେ କାମ କରିବା ପାଇଁ ଆପଣ ପାଇବେନି? ଆପଣଙ୍କ କାମ ହେଉଛି କଳାକାର, ଆପଣ କଳା ପାଇକି ଯାହା କିଛି କରିବେ ସେଇଟା ଠିକ, କିନ୍ତୁ ପଇସା କୋଉଠୁ ଆସୁଛି ଆପଣ କେମିତି ଦେଖିବେ କି ନାହିଁ? ନାଇଁ, ସେଇଟା ଠିକ, ଯେତେବେଳେ ଆପଣ ଜାଣିବେ ଭଣ୍ଡ ବୋଲିକିରି ଆପଣ ଯିବେ ନାହିଁ, କାହିଁ କରିବେ ଆପଣ? ସେଇଟା ଆପଣଙ୍କ ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଏଇଟା କ'ଣ ଇଣ୍ଡଷ୍ଟ୍ରିର ମତ ଯେ ଆମେ ଭଣ୍ଡ ବାବାଙ୍କ ଭଜନରେ କାମ କରିବୁନି, ତାଙ୍କ ଫିଲ୍ମରେ ରୋଲ୍ କରିବୁନି। ଆଜିକା ସମୟରେ ଏବେ ସାରଥିକୁ ଭଣ୍ଡ ବୋଲିକି ସମସ୍ତେ କହିଲେ, କିଏ ଗୋଟେ ଆପଣ ଯାଇକି ପଚାରିବେ ଯେ କିଏ ଆର୍ଟିଷ୍ଟ ତାର ଭଜନ ଗାଇବ କି, ସେ ଦଉଥିବା ପଇସାରେ ସିନେମା ହବ କି? କିଏ ଯଦି ଯିଏ ଯଦି ଜାଣିଥିବ ଯେ ଏଇଭଳିଆ କଥାଟା ତାରି ପଇସାରେ ସିନେମା ହଉଛି, କେହି କରିବେନି, କେହି କରିବେନି। ତ ଆପଣ ଭାବୁନାହାନ୍ତି କି ଏଇଭଳି ଯୁକ୍ତି ଆମେ ଯେତେ ଯାହା କହୁଛୁ ତା କଳାକାର କିଛି ନେତା କିଛି ପ୍ରଶାସକ ଏମାନଙ୍କ ଯୋଗୁଁ ଭଣ୍ଡ ବାବାମାନେ ଭଗବାନ ହେଇଯାଉଛନ୍ତି, କାରଣ ସମସ୍ତେ ଏକା ଯୁକ୍ତି ଦେଖାଉଛନ୍ତି, ଆମେ ଜାଣିନଥିଲୁ। କିନ୍ତୁ ଆପଣମାନେ ଯେତେବେଳେ ଏଲିଟ୍, ଆପଣମାନଙ୍କ ଠାରୁ ଏ ସୋସାଇଟି ବହୁତ କିଛି ଆଶା କରୁଛି, ଯେତେବେଳେ ଆପଣ ଜଣଙ୍କ ପାଖରେ ଠିଆ ହେଉଛନ୍ତି, ଫଟୋଗ୍ରାଫ୍ଟି ଯେତେବେଳେ ପ୍ରସାରିତ ହେଉଛି ତା ଗୋଟିଏ ଭଣ୍ଡ ବାବାକୁ ଅନେକ ଅଂଶରେ ସାହାଯ୍ୟ କରୁଛି। ବେଳେବେଳେ ଏଇ ଦେଖନ୍ତୁ, ଏଇ ଯେଉଁଟା ସପ୍ତମ ସାମି ଯେଉଁ ଫଟୋଟା ବାହାରିଲା, ସେ ନିଜ ଛୋଟ ଫଟୋଟାକୁ ଯୋଡ଼ିକି ଦେଇଛି, ମୁଁ କେବେ ସେ ପିଲାକୁ ଦେଖି ନାହିଁ। ଆପଣ ଫଟୋ କାହିଁ ଯୋଡ଼ିବା ପାଇଁ ଚେଷ୍ଟା କଲା ସତ୍ୟମ? ସେଟା ତାକୁ ପଚାରିଲେ ଜଣାପଡ଼ିବ। ତ କ'ଣ କାରଣ ଆପଣ ନିଜେ ତ ଖୋଜୁଥିବେ ଯେତେବେଳେ ପେପରରେ ଫଟୋ ବାହାରିଛି? ସେ ପିଲାକୁ ମୁଁ କେବେ ଲାଇଭରେ ଦେଖି ନାହିଁ, ମୁଁ ଜାଣି ନାହିଁ ସେ ଫଟୋଟାକୁ ଯୋଡ଼ିକି ସେ କାହିଁକି ପେପର କିଏ ଆପଣଙ୍କ ସମ୍ବାଦରେ ଛାପିଲା ତା ବି ମୁଁ ଜାଣିନାହିଁ, କାହିଁକି ଫେସବୁକରେ ଫଟୋଟି ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ ଅଛି, ତ ହୁଏତ ଏଇଟା ଭାଇରାଲ ହେଇଯାଇପାରେ ଯେ ଅପରାଜିତା ମ୍ୟାଡ଼ାମ ଠିଆ ହେଇଛନ୍ତି ସତ୍ୟମ ପାଖରେ। ମୁଁ ସେ ପିଲାକୁ କେବେ ଦେଖି ନାହିଁ, ମୁଁ କେବେ ଜାଣି ନାହିଁ ସେ ପିଲାକୁ। ମୁଁ ଫଟୋକୁ ଫଟୋ ଯୋଡ଼ିକି ଛାଡ଼ିବାର କ'ଣ ଅସୁବିଧା ଅଛି? ଫଟୋକୁ ଫଟୋ ଯୋଡ଼ିକିରି ଏବେ ଆପଣ ସଲମାନ ଖାନ ସାଙ୍ଗରେ ମୋ ଫଟୋ ଯୋଡ଼ିଦେବେ, ସେତ କ'ଣ ଅସୁବିଧା ଅଛି? ଶାହରୁଖ ଖାନ ସାଙ୍ଗରେ ଅମିତାଭ ବଚ୍ଚନ ସାଙ୍ଗରେ ଯୋଡ଼ିକି ଛାଡ଼ିଦେବେ, କ'ଣ ଅସୁବିଧା ଅଛି? ତ ସତ୍ୟମ କାହିଁକି ଅପରାଜିତା ମ୍ୟାଡ଼ାମଙ୍କ ଫଟୋକୁ ଚୁଜ୍ କଲା ତା ପାଖରେ ଠିଆ ପାଇଁ? ସିଏ କଲା କି ମିଡ଼ିଆ ବାଲା ଯୋଡ଼ିକି ଛାଡ଼ିଲେ କିଏ ଜାଣିଛି? ତ ଆପଣ ଟିକେ ଫେସବୁକ୍ ଚେକ୍ କରନ୍ତୁ, ସତ୍ୟମର ଫେସବୁକ୍ରେ ଆପଣଙ୍କ ଫଟୋ ଏବେ ବି ଉପଲବ୍ଧ ହେଇଥିବ। ସେ ତାର କୋଉ ଉଦ୍ଦେଶ୍ୟରେ ସେ ଛାଡ଼ିଥିବ କି ନିଜର ବାହାବା ନେବା ପାଇଁ ଛାଡ଼ିଥିବ? ଏ ପୁରା ଘଟଣା ଆପଣଙ୍କୁ କ'ଣ ଶିକ୍ଷା ଦେଲା ମ୍ୟାଡ଼ାମ? ବାବାଙ୍କ ସହିତ ଆପଣଙ୍କ ଫଟୋ, ସତ୍ୟମର ଫେସବୁକ୍ରେ ଆପଣଙ୍କ ଫଟୋ, ଏ ପୁରା ଘଟଣା ଆପଣଙ୍କୁ କ'ଣ ମେସେଜ ଦେଉଛି? ଯୋଉ ଶିକ୍ଷା ଦେଲା ବି ଯେ ମୁଁ ତ କେବେ ବିଶ୍ୱାସ କରେ ନାହିଁ ଏଇଭଳିଆ ସାଧୁ ସନ୍ଥ ଏଇଭଳି ଭଣ୍ଡ ବାବାମାନଙ୍କୁ ମୁଁ କେବେ ବିଶ୍ୱାସ କରେ ନାହିଁ। ଆଉ ଯେଉଁ କଥାଟି ଯେଉଁଟା ଆସୁଛି ଯେ ଫଟୋ ସମସ୍ତଙ୍କ ସାଙ୍ଗରେ ଉଠାଇବା ବି ଉଚିତ ନୁହଁ, ସେଟାକୁ ଆମେ ରୋକିପାରିବୁନି। ଆପଣ ଆଣିକି ଫଟୋ ଉଠାଇବେ କି ନାହିଁ? ପାର୍ଟିରେ ଯାଉଥିବେ ଯେତେବେଳେ ସୁଟିଂ ଚାଲିଥିବ, ମୁଁ ଚାହିଁଲେ ବି ମୋର ଫଟୋ ଉଠିବ, ମୁଁ ନ ଚାହିଁଲେ ବି ମୋର ଫଟୋ ଉଠିବ। ତ ଇଏ କଣ୍ଟ୍ରୋଭର୍ସି ପରେ ଆପଣ କ'ଣ କରିବେ? ମୁଁ କହିଲି ପରା, ମୁଁ ନ ଚାହିଁଲେ ବି ମୋର ଫଟୋ, ମୁଁ ରାସ୍ତାରେ ଯାଉଥିବି ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଅଛି, ସମସ୍ତେ ମୁଁ ଏବେ ରାସ୍ତାରେ ଯାଉଥିବି ଆପଣ ଫଟୋ ଉଠାଇ ନେବେ, ସେତେ କ'ଣ ଅସୁବିଧା ଅଛି? ତାକୁ ରୋକି ହେବ ନା? ଆପଣ ନିଜକୁ ଆଣିକି ରେଷ୍ଟ୍ରିକ୍ଟ କରିବେ କି ଫଟୋ ଉଠାଇଲା ବେଳେ? ଆପଣ କେମିତି ଜାଣିବେ? ଆମେ ଏଠି 5-6 ଜଣ ଅଛେ। ଯଦି ଆପଣଙ୍କ ଫ୍ୟାନ ମାନେ ସୁଟିଂ ସେଟ୍ରେ ବା କୌଣସି ପାର୍ଟିରେ ଆସନ୍ତି ଆପଣଙ୍କ ସହିତ ଫଟୋ ଉଠାଇବା ପାଇଁ, ଆପଣ ଜାଣିନାହାନ୍ତି ସେ ଚୋର କି ଡକାୟତ କି କିଏ? ସେଠି ମନା କରି ହେବନି ତାଙ୍କୁ, କେମିତି ମନା କରି ହେବ? ତାଙ୍କୁ ମନା କରି ହେବ ନାହିଁ ସେମାନଙ୍କୁ। ଆପଣ ଚେଷ୍ଟା କଲେ ବି ମନା କରିପାରିବେନି? ଚେଷ୍ଟା ତାଙ୍କରି ପାଇଁ, କିନ୍ତୁ ଆପଣ ଯେତେବେଳେ ଭାବୁଛନ୍ତି, ହଁ ଜଣେ ଜାଣିଲେ ଯେ ଇଏ ଚୋର କି ଇଏ ତସ୍କର କି ଇଏ ଠକ, ହୁଏତ ମୁଁ ତାଠୁ ଦୂରେଇ ଯିବି। କି ଆପଣ ଯଦି ଆମେ ଯେଉଁ ଲାଇନ୍ରେ ଅଛୁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠୁ ଦୂରେଇକି ଆମେ ରହିପାରିବୁନି, କାରଣ ତାଙ୍କରି ପାଇଁ ଆମେ
ଆମରି ପାଇଁ ସେମାନେ ତ ମୋର ପଏଣ୍ଟ ହଉଛି ଯେ ଏ ଘଟଣା ଯେହେତୁ ଆପଣଙ୍କୁ କିଛି ଅଂଶ ପ୍ରଭାବିତ କରିଛି ତ ଏଣିକି ଫଟୋ ଉଠେଇଲା ବେଳେ ଆପଣଙ୍କର ଭାବିବା ପାଇଁ ପଡ଼ିବ ଯେ ଏ ଠକ କି ଏ ଫଟୋଟାକୁ ନେଇକି କେଉଁଠି ୟୁଜ୍ କରିଦେବେ କି ତଥାପି ବି ଆମେ ଯେଉଁ ଲାଇନ୍ରେ ଅଛୁ ତାକୁ ଅତିମାତ୍ରାରେ କଣ୍ଟ୍ରୋଲ କରି ହେବ ନାହିଁ କିନ୍ତୁ ଆପଣ ଏଣିକି ଚେକ୍ କରିବେ ଯେ ଚେଷ୍ଟା କରିବୁ ଆମେ ତାକୁ ଇଏ କରିବା ପାଇଁ ଆଉ ଯେଉଁଠି ବି ଆମେ ରୋକିଛୁ ଯେଉଁଠି ବି ଆମେ ମନା କରୁଛୁ ସେଠି ଗଣ୍ଡଗୋଳ ଉପୁଜିଛି ଅଶାନ୍ତି ଉପୁଜିଛି ଆମକୁ ଗାଳିଗୁଲଜ ହେଇଛି ଆଉ ଆମକୁ ଖରାପ ବୋଲିକି କୁହାହେଇଛି ଯଦି ସପୋଜ୍ ଅଛନ୍ତି 10-12 ଲୋକ ଅଛନ୍ତି ଠିଆ ହେଇଛନ୍ତି ମୁଁ କେବେ ନା ଆମ ଫଟୋ ଉଠେଇବିନି ଆଡାମେଣ୍ଟ ଲେଡ଼ି ଆରୋଗ୍ୟାଣ୍ଟ ଆମ ଆମ ପାଇଁ ତାଙ୍କ ପିକ୍ଚର ଚାଲିଛି ଆମ ସାଙ୍ଗେ ଫଟୋ ଉଠାଉନାହାନ୍ତି ବାଜେ ଆମକୁ ଗାଳି ବି ଶୁଣିବା ପାଇଁ ପଡ଼ିଛି ତାପରେ ନିନ୍ଦିତ ହେବା ପାଇଁ ପଡ଼ିଛି ପଡ଼ିଛି ତେଣୁ ଦେଖି ଚାହିଁକି ଆମକୁ କରିବା ପାଇଁ ପଡ଼ିବ ମୋର ଯେତେବେଳେ ଲାଷ୍ଟ ଇଣ୍ଟରଭ୍ୟୁ ଆପଣଙ୍କ ସହିତ ହେଇଥିଲା ଆପଣ କହିଥିଲେ ଯେ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଗୋଟେ ମନ୍ତବ୍ୟ ରଖିଥିଲେ ଯେହେତୁ ଆପଣଙ୍କ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ନେଇ ଆପଣ କହିଥିଲେ ତ ଆପଣ ଜଗନ୍ନାଥ ମନ୍ଦିରକୁ ଏବେ ଯାଉଛନ୍ତି ନା ନାହିଁ ନା କେବଳ ବାବା ମାନଙ୍କୁ ବିଶ୍ୱାସ କରୁଛନ୍ତି ଆଉ ଜଗନ୍ନାଥ ମନ୍ଦିର ବାବା ମାନଙ୍କୁ ନାହିଁ ମୁଁ ଯାଏ ଜଗନ୍ନାଥ ମୋର ଆରାଧ୍ୟ ମୁଁ ପ୍ରଚଣ୍ଡ ଭାବରେ ବହୁତ ତାଙ୍କୁ ମୁଁ ମାନେ ଆଉ ଯେଉଁ ଘରଟି ମୁଁ ନେଇଛି ସେ ବେଡ଼ରୁମ୍ ପାଖରୁ ମନ୍ଦିର ଦେଖାଯାଏ ମୁଁ ଡେଲି ପ୍ରାର୍ଥନା କରେ ଆଉ ମୋ ପାଖକୁ ଏବେ ଯେଉଁ ଆସିଥିଲା ଦାରୁ ବି ଯେଉଁ ଆସିଥିଲେ ଯେଉଁ ଆମର ଟଙ୍କପାଣି ରୋଡ଼କୁ ମୁଁ ଯାଇକି ମୁଣ୍ଡିଆ ମାରିକି ବି ଆସିଥିଲି ଆଉ ୟା ଭିତରେ ମୁଁ ଅଳ୍ପ ଦିନ ହେଲା ମୁଁ ଯାଇନାହିଁ ମୁଁ ଯିବା ପାଇଁ ଚାହୁଁନାହାନ୍ତି ହଁ ଚାହୁଁଛନ୍ତି ଯିବା ପାଇଁ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ଏ ଯେଉଁ ଗତ ନିର୍ବାଚନ ସମୟରେ ଯେତେବେଳେ ଆପଣ ହଠାତ୍ ଦେଖିଲୁ ଯେ ଅପରାଜିତା ମ୍ୟାଡ଼ାମ୍ ନିର୍ବାଚନକୁ ଆସିଯାଉଛନ୍ତି ତା ପଛରେ କିଛି ପ୍ରେରଣା ଆପଣଙ୍କ ପାଖରେ ଥିଲା କି ଯେ ହଠାତ୍ କାହିଁକି ଆପଣ ଏଇ କଳା ସିନେମା ଛାଡ଼ି ଆପଣ କାହିଁକି ହଠାତ୍ ଫିଲ୍ମକୁ ପଲିଟିକ୍ସକୁ ପଳେଇ ଆସିବେ ଆ ପଛରେ କିଛି ବାବା ବା ଜଗନ୍ନାଥ ବା ଭଗବାନ ଏଭଳି କିଛି ପ୍ରେରଣା ଆପଣ ଅନୁଭବ କଲେ କି ସେମାନଙ୍କୁ କାହିଁକି ଭିତରକୁ ଟାଣୁଛନ୍ତି ନାଇଁ ଗତ 10 ବର୍ଷ ଧରିକିରି 10-12-15 ବର୍ଷ ଧରିକିରି ପ୍ରଥମେ ବିଜୁ ବାବୁ ମୋତେ ଯେତେବେଳେ ଥିଲେ ସେତେବେଳେ ସେ ମୋତେ କହିଥିଲେ ତୁ ଠିଆ ହ ମୁଁ ତୋ ପାଇଁ ପ୍ରଚାରରେ ଯିବି ମୁଁ ମନା କରିଥିଲି ତାପରେ ତା ପ୍ରତି 5 ବର୍ଷରେ ଥରେ ତ ଇଲେକ୍ସନ୍ ବି ମୋ ପାଖକୁ ଆସେ ମୁଁ ମନା କରିଛି କିନ୍ତୁ ଏ ଯେ ଲାଷ୍ଟ ଟାଇମ୍ ଯେଉଁ ହେଲା ମୁଁ ଭାବିଲି ଯେ ଆଉ ହୁଏ ତୁମ ହାତରେ ସମୟ ନାହିଁ କି ସୁଯୋଗ ନାହିଁ ମୁଁ ଦେଖେ ଥରେ ଟ୍ରାଏ କରେ ଯାଏ ବୋଲିକିରି କିନ୍ତୁ ଏଇ ଆପଣଙ୍କର କନକ ଟିଭି ଜରିଆରେ ମୁଁ ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁଛି ଯେ ମୋତେ ସେକେଣ୍ଡ ପୋଜିସନ୍ରେ ମୁଁ ଯେ ରହିଛି ଯେଉଁ ଯେଉଁମାନେ ଭୋଟ୍ ଦେଇଛନ୍ତି ଯେଉଁ ଯେଉଁମାନେ ମୋତେ ଭୋଟ୍ ଦେଇନାହାନ୍ତି ସମସ୍ତଙ୍କୁ ମୁଁ ମୋର ଆନ୍ତରିକତାର ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ମୋର ସମ୍ମାନ ସେତିକି ବି ରଖିଛନ୍ତି ସେଇ ଭଲ ପାଇବା ମୋତେ ଦେଇଛନ୍ତି ବୋଲିକରି ଆପଣ ହାରିଲେ କାହିଁକି ସେଇଟା ମୋ ମିଷ୍ଟେକ୍ ମୋର ଅଭିଜ୍ଞତା ନଥିଲା କ'ଣ ଭୁଲ କଲେ ଆପଣ ମୋର ମିଷ୍ଟେକ୍ ଏଥିପାଇଁ ଯେ ମୋର ଅଭିଜ୍ଞତା କୌଣସି ନଥିଲା ପଲିଟିକ୍ସ କ'ଣ ମୁଁ ଜାଣିନଥିଲି ମୁଁ କେମିତି କ'ଣ କଲେ କ'ଣ ହେବ ସେ ବିଷୟରେ ମୋର ଆଇଡ଼ିଆ ନଥିଲା ଅଳ୍ପ ଦିନ ଭିତରେ ମୁଁ ନିଜକୁ ପ୍ରସ୍ତୁତ କରିପାରିଲି ନାହିଁ ମେନ୍ ଥିଙ୍ଗ୍ ହେଲା ମୋର ଅଭିଜ୍ଞତା ନଥିଲା ଏ ବିଷୟରେ ଏ କଂଗ୍ରେସ ନେତାମାନେ ଆପଣଙ୍କୁ ସାହାଯ୍ୟ କଲେ କି ନାହିଁ କଂଗ୍ରେସ ନେତାମାନେ ସେମାନେ ସାହାଯ୍ୟ କ'ଣ କରିବେ ସେମାନେ କେବଳ ଆର୍ଥିକ ସାହାଯ୍ୟ କିଛି ଅଳ୍ପ କିଛି ସାହାଯ୍ୟ କରିଥିଲେ ଯେଉଁଟାକି ଠିକ୍ ହେଲା ନାହିଁ ଆଉ ମୁଁ ଏଠି କହିବାଟା ବୋଧେ ଠିକ୍ ହେବ ନାହିଁ ଲୋକମାନେ ମୁଁ ଯେଉଁ ସମୟରେ ଠିଆ ହେଲି ସେ ସମୟରେ କ'ଣ ବର୍ତ୍ତମାନ ବି କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ ସେତେବେଳେ କେବଳ ସୁଅଟା ଅଲଗା ଆଡ଼େ ଥିଲା ତ ଟୋଟାଲି କଂଗ୍ରେସର ସ୍ଥିତି ସେତେବେଳେ ଜମା ଭଲ ନଥିଲା ତ ସେହି ସମୟରେ ମୋର ଠିଆ ହେବାଟା ବି ଠିକ୍ ନଥିଲା ଯେହେତୁ ମୋର ଅଭିଜ୍ଞତା ନଥିଲା ସେଇଟା ମୁଁ ଜାଣିପାରିଲି ନାହିଁ ଆପଣଙ୍କୁ ଫସେଇ ଦିଆଗଲା କି କାହିଁକି ଫସେଇବେ କଂଗ୍ରେସ ପାର୍ଟି ମୁଁ ନିଜେ ଠିଆ ହେଲି ଫସେଇବାରେ ଫସିଛି ଯଦି ମୁଁ ନିଜେ ମୋ ନିଜର ମାନେ ମୋର ଅଭିଜ୍ଞତା ନଥିବା ହେତୁ ମୁଁ ଫସିଛି ଆଉ ଏଠି ଲୋକମାନେ ଯେଉଁମାନେ ଭୋଟର ଯେଉଁମାନେ ସେମାନେ ଏଡିକ୍ଟେଡ଼୍ ହେଇଯାଇଛନ୍ତି ଗୋଟେ ଅଲଗା ପ୍ରକାର ୱେରେ ମୁଁ ଜାଣିପାରିଲିନି କାହାକୁ କାହାଠୁ କ'ଣ ଦେବି କାହାଠୁ ନେବି ଦେବେ ମାନେ ଟଙ୍କା ଦେବାକୁ ପଡ଼ିବ ମୁଁ କହିପାରିବିନି ସେଇଟା କ'ଣ ଯେହେତୁ ମୁଁ ଗୋଟେ ଅଲଗା ଲାଇନ୍ର ମୁଁ ସେଇଟା ସେ ଧାରାଟାରେ ମୁଁ ପଡ଼ିନଥିଲି ମୁଁ ଜାଣି ବି ପାଇଲିନି ଆଉ ଆଉ ଆମର ଭୋଟର୍ସମାନେ ବି ସେମାନେ ମୁଁ କହୁନି ସମସ୍ତେ ବୋଲିକି ବହୁତ ଯେଉଁମାନେ ମାନେ ବହୁତ ଗରିବ ଶ୍ରେଣୀର ଲୋକ ସେମାନେ ଏମିତି ଅବସ୍ଥା ହେଇଯାଇଛନ୍ତି ଯାହା ଘରେ ଭାତ ଡାଲି ବି ନାହିଁ ଚୁଲି ବି ଜଳୁନାହିଁ ସେମାନେ ଭାବୁଛନ୍ତି ଯେ ଥରେ ଇଲେକ୍ସନ୍ ଆସିଲା ମାନେ ଆମେ କିଛି ଦିନ ଚଳିଯିବା
ତାଙ୍କୁ ଏଡିକ୍ଟେଡ୍ କରି ଦିଆହେଇଛି ତ ତାକୁ କଣ୍ଟ୍ରୋଲ କରିହେବନି ତ ଆପଣ ଦେଇପାରିଲେନି ଟଙ୍କା ମୁଁ ଦେଇପାରିଲିନି ମୁଁ ଦେଇପାରିଲିନି ଆଉ ଗୋଟେ କଥା ବି କହିବି ମୁଁ ବହୁତ ଲୋକ ଉପକାର ବି ପାଉଛନ୍ତି ମୋ କହିବାଟା ଏଠି ଠିକ୍ ହେବ କି ନାହିଁ ମୁଁ ଜାଣିନାହିଁ ଯେଉଁ ଟଙ୍କାକିଆ ଚାଉଳ ଯେଉଁ ହେଇଛି ବୋଲି ସମସ୍ତେ କହୁଛନ୍ତି ପାଞ୍ଚ ଟଙ୍କାରେ ଡାଲମା ଭାତ ମିଳୁଛି ବୋଲି ଯେଉଁମାନେ କହୁଛନ୍ତି ଆମ ଘର ପାଖରେ ଏଇ ଭରତପୁରରେ ଯାହାକୁ ବି ମୁଁ ଯେଉଁ ସ୍ତ୍ରୀ ଲୋକମାନେ କାମ କରିବା ପାଇଁ ଆସୁଥିଲେ ପ୍ରତି ଦୁଇ ଦିନରେ ସେମାନଙ୍କ ମୁଣ୍ଡ ଫାଟୁଛି ସେମାନେ ଆସୁଛନ୍ତି ପାଞ୍ଚ ଦିନ ଛୁଟି କାହିଁକି ନା ମୋ ସ୍ୱାମୀ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛି କ'ଣ ପାଇଁ ନା ମାନେ ମଦ ପିଇକି ଏମିତି ଅସୁବିଧା ହେଇଛି ସେମିତି ହେଇଛି ସେ କାମକୁ ଯାଉନାହିଁ ମୁଁ କାମକୁ ଆସିଲେ ଏମିତି ଅସୁବିଧା ହେଉଛି ତ ଯେଉଁ ଟଙ୍କାକିଆ ଚାଉଳ ଠିକ୍ ଲୋକଙ୍କୁ ବହୁତ ସାହାଯ୍ୟ ହେଉଛି ସେଇଟା କିନ୍ତୁ ସେମାନେ କ'ଣ କରୁଛନ୍ତି ନା ସେଇ ଟଙ୍କାକିଆ ଚାଉଳ ଯୋଗୁଁ ସେମାନଙ୍କର ପରିଶ୍ରମ କରିବାର ମନୋବୃତ୍ତିଟା ସେଇଟା ଆଉ ନାହିଁ ସେମାନେ କ'ଣ କରୁଛନ୍ତି ନା ଚାଉଳ ଆଣୁଛନ୍ତି ଘରର ପାଞ୍ଚ ଜଣଙ୍କ ନାଁରେ ଚାଉଳ ଆଣୁଛନ୍ତି 25 କିଲୋ ଚାଉଳ ଘର ମାସକ ପାଇଁ ରଖିଦେଉଛନ୍ତି ବାକି ପଇସାରେ ସେମାନେ ଅନାବଶ୍ୟକ ଜିନିଷ କିଣୁଛନ୍ତି ଯେଉଁଟାକି ତାଙ୍କ ପାଇଁ ହିତକାରକ ନୁହଁ ଆଉ ଯେଉଁମାନଙ୍କ ପାଖରେ ବି ଚାଷ ଜମି ଅଛି ଯଦି ଟଙ୍କାକରେ ଚାଉଳ ମିଳୁଛି ସେ ଚାଷ ଜମି ସେମାନେ ଚାଷ କରିବ କାହିଁକି ଚାଷୀ ତ ଏଇ ଟଙ୍କିକିଆ ଚାଉଳ ଆପଣଙ୍କୁ ଇଲେକ୍ସନରେ ଅସୁବିଧାରେ ପକେଇଲା କି ହେଇପାରେ କିଛି ମାତ୍ରାରେ ସେଇଟା ହେଇପାରେ ଏ କଂଗ୍ରେସ ପାର୍ଟି ଆପଣଙ୍କୁ ସହଯୋଗ କଲା କି ନାହିଁ ଇଲେକ୍ସନ ସମୟରେ ହଁ ସହଯୋଗ କରିଛି କିନ୍ତୁ ଯେଉଁ ମାତ୍ରାରେ ମୋତେ ମୁଁ ସହଯୋଗ ପାଇବା କଥା ମୁଁ ପାଇପାରିଲି ନାହିଁ କି ପ୍ରକାର ଅସହଯୋଗ ପାଇଲେ ଆପଣ କି ପ୍ରକାର ମାନେ ଏକରେ ତ ଆର୍ଥିକ ଦ୍ୱିତୀୟରେ କେଉଁ ବାଟରେ ଗଲେ କେମିତି ଭାବରେ କଲେ ହେବ ସେଇଟା ଅବଶ୍ୟ ମୋ ମିଷ୍ଟେକ୍ ମୋର ଅଭିଜ୍ଞତା ନଥିଲା ବୋଲି ମୁଁ କାହାକୁ ଏଥିରେ ଦୋଷ ଦେବି ନାହିଁ ତାପରେ ଟୋଟାଲି ସେଇ ସମୟରେ କଂଗ୍ରେସର ହାୱା ହିଁ ନଥିଲା ତଥାପି ଲୋକମାନେ ମୋତେ ଭଲ ପାଇକି ଏତେ ଯେଉଁ ଭୋଟ୍ ଦେଇଛନ୍ତି ସେକେଣ୍ଡ ପୋଜିସନରେ ରଖିଛନ୍ତି ମୁଁ ସେଥିପାଇଁ ତାଙ୍କ ପାଖରେ ଧନ୍ୟବାଦ ଏତେ ବଡ଼ ସେଲିବ୍ରିଟି ହାରିଗଲେ ସେଇଟା ଆଉ ଦୁଃଖର କଥା ମୁଁ କିଏ କଂଗ୍ରେସ ଭାବୁଥିଲା ଯେ ଅପରାଜିତା ଆଟଲିଷ୍ଟ ଗୋଟେ ସିଟ୍ ଅପରାଜିତାଙ୍କ ହାୱାରେ ଆସିଛି ନାହିଁ ମୋଦିଙ୍କ ହାୱାକୁ ଆପଣ ପରାଜିତ କରିବେ ନାହିଁ ସେଟା କେବେ ଯେତେବେଳେ କଂଗ୍ରେସର ହିଁ ସ୍ଥିତି ନାହିଁ ଓଡ଼ିଶାରେ ଗୋଟେ ଗୋଟେ ଜାଗା ଅଛି ଯେଉଁଠି ଲୋକ କଂଗ୍ରେସ ହିଁ ଜାଣିନାହାନ୍ତି କ'ଣ ଏମିତି ଅବସ୍ଥା ଅଛି କେବଳ ମୁଁ ଗୋଟେ ଆର୍ଟିଷ୍ଟ ଯେହେତୁ ମୁଁ ଗୋଟେ କଳାକାର ସେ ଭଲ ପାଇବା ଅଛି ବୋଲିକିରି ମୋ ସମ୍ମାନଟା ସେମାନେ ରଖିଲେ କିନ୍ତୁ ଗୋଟେ ଗୋଟେ ଜାଗା ଅଛି ଯେଉଁଠିକି ସେମାନେ କଂଗ୍ରେସକୁ ମାନେ ଜାଣନ୍ତି ବି ନାହିଁ ସେମାନେ ତ କଂଗ୍ରେସ ନେତାମାନଙ୍କଠାରୁ ଆପଣ କ'ଣ ଆଶା କରୁଥିଲେ ସେ ସମୟରେ ମୁଁ ଯେତେବେଳେ ଆସିଲି ସେତେବେଳେ ତ କଥା ବହୁତ ସରିଗଲାଣି ବହୁତ ଆଗକୁ କିମ୍ବା ପଛକୁ ଚାଲିଗଲାଣି ଏଇ ଜିନିଷଟାକୁ ବହୁତ ଆଗରୁ ସୁଧାରିବାର ଥିଲା କେଉଁ ଜିନିଷଟା ଏଇ ଯେଉଁ ଜିନିଷଟା ଯେ ଲୋକମାନେ କଂଗ୍ରେସଠୁ ଦୂରେଇ ଗଲେଣି କଂଗ୍ରେସଠୁ ଲୋକ ସେତେବେଳେ ଆପଣ ଜାଣିନଥିଲେ ଯେ କଂଗ୍ରେସଟା ଲୋକ ଦୂରେଇ ଗଲେଣି ନା ନା ଆପଣ ତ ନିଶ୍ଚିତ ଗଣମାଧ୍ୟମକୁ ଯାଉଥିବେ ମୋଦିଙ୍କ ହାୱା କେତେ ଜୋର ଚାଲିଛି ସେତେବେଳେ ମୋଦିଙ୍କ ହାୱା ଏତେ ନଥିଲା ସେତେବେଳେ ନବୀନ ପଟ୍ଟନାୟକଙ୍କ ହାୱା ଓଡ଼ିଶାରେ କେତେ ଜୋର ଅଛି ଏ ସମ୍ପର୍କ ତ ଆପଣ ଅବଗତ ଥିବେ ସେତେବେଳେ ବହୁତ କଂଗ୍ରେସ ବହୁତ ଦୁର୍ବଳ କଂଗ୍ରେସ ନଥିଲା କଂଗ୍ରେସର ହାୱା ସେତେବେଳେ ନଥିଲା ତ ଆପଣଙ୍କୁ ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ କିଏ ନିମନ୍ତ୍ରଣ କରିଥିଲେ କେଉଁ ନେତା ମୋତେ ଡାକିଥିଲେ ନିଜେ PCC ପ୍ରେସିଡେଣ୍ଟ ଡାକିଥିଲେ ତା ଆଗରୁ ପ୍ରକାଶ ବାବୁ ଆସିଥିଲେ ବହୁତ ଜଣ ବହୁତ ଥର ମୋତେ ସେମାନେ କହିଛନ୍ତି ଆପଣ ଠିଆ ହୁଅନ୍ତୁ ତ ମୁଁ ନେଲି ଗୋଟେ ଡିସିସନ୍ ନେଲି ଯେଉଁ ସମୟରେ ମୁଁ ଭାବୁଛି ସେଇଟା ମୋ ପାଇଁ ଉଚିତ ନଥିଲା ସେ ସମୟଟା ଆପଣଙ୍କ ନିଷ୍ପତ୍ତି ଭୁଲ ଥିଲା ନିଷ୍ପତ୍ତି ହୁଏତ ଭୁଲ ଥିଲା ସେ ସମୟରେ ମୁଁ ଉଚିତ ନଥିଲା ଏବେ ଯଦି ଆପଣଙ୍କୁ ପୁଣି ଆଗାମୀ ନିର୍ବାଚନରେ କଂଗ୍ରେସ ଚାହିଁବ ପ୍ରାର୍ଥୀ କରିବା ପାଇଁ ବା ବିଜେପି ଚାହିଁବ ବା ବିଜୁ ଜନତା ଦଳ ଚାହିଁବ ଆପଣ ନିର୍ବାଚନ ପୁଣି ଆସିବେ ନାଇଁ ମୁଁ ଠିଆ ହେବିନି କାହିଁକି ମୁଁ ଠିଆ ହେବିନି ଯଦି ଯେଉଁ କେଉଁ ପାର୍ଟିରେ ଯଦି ମୁଁ ଥିବି ଯେଉଁ ପାର୍ଟିରେ ଥିବି ମୁଁ ସେ ପାର୍ଟି ପାଇଁ କାମ କରିପାରେ ମୁଁ କମ୍ପାନୀରେ ଯାଇପାରେ ଆପଣଙ୍କର ଏତେ ବିଟରନେସ୍ ଆସିଗଲା ଯେ ଆଉ ନିର୍ବାଚନ ମୁଁ ଠିଆ ହେବି ନାହିଁ ମୁଁ ହୁଏତ ମୁଁ ରାଜନୀତି ପାଇଁ କିମ୍ବା କୌଣସି ମାନେ ଠିଆ ହେବା ପାଇଁ ମୋର ଯୋଗ୍ୟତା ଆସିନାହିଁ ମୁଁ ଯୋଗ୍ୟ ନୁହଁ କାହିଁକି ଭାବୁଛନ୍ତି ଆପଣ ଯୋଗ୍ୟ ନୁହଁ ଆପଣଙ୍କ ଉପରେ ଅନେକ ଲୋକଙ୍କର ଆସ୍ଥା ଅଛି ଅନେକ ମହିଳା ବିଶ୍ୱାସ କରନ୍ତି ଅନେକ ପୁରୁଷ ବିଶ୍ୱାସ କରନ୍ତି ଗୋଟିଏ ଗୋଟିଏ ଥର ହାରିକିରି ଆପଣ ଏମିତି ବିଚଳିତ ହେଇଗଲେ ନାହିଁ ସେ ନିଜସ୍ୱ ବ୍ୟକ୍ତିଗତ ଚିନ୍ତାଧାରା କାହା କାହାର କେମିତି ତ ଏବେ କେଉଁ ପାର୍ଟିକୁ ଆପଣ ସପୋର୍ଟ କରନ୍ତି କଂଗ୍ରେସ ପାର୍ଟିକୁ ସପୋର୍ଟ କରନ୍ତି କି ନାହିଁ ମୁଁ ଅଛି ବର୍ତ୍ତମାନ ତ ମୁଁ କଂଗ୍ରେସ ପାର୍ଟିରେ ମୁଁ ହିଁ ଅଛି କିନ୍ତୁ କଂଗ୍ରେସକୁ ଆପଣ ଲାଇକ୍ କରୁଛନ୍ତି କି ନାହିଁ ଭିତରୁ ମୁଁ ଅଛି ଏବେ କଂଗ୍ରେସ ପାର୍ଟିରେ ହିଁ ମୁଁ ଅଛି କିନ୍ତୁ ତାର ଦର୍ଶନ ତାର ଯେଉଁ ୱେରେ କଂଗ୍ରେସ ଯାଉଛି ଆପଣ ସେ ତାକୁ ପସନ୍ଦ କରୁଛନ୍ତି କି ନାହିଁ ମୁଁ ତ ଏତେ ଏପର୍ଯ୍ୟନ୍ତ ମୋର ଦେହ ଖରାପ ଯୋଗୁଁ ମୁଁ ଏତେ ସଂସ୍ପର୍ଶରେ ଆସିନାହିଁ ମୁଁ ଇଏ ମାନେ ମୁଁ ତା ଭିତରେ ବି ଏଇ ବର୍ଷକ ଭିତରେ ମୁଁ କେବେ ଯାଇନାହିଁ କୌଣସି ମିଟିଂରେ
କିନ୍ତୁ ଲୋକଙ୍କର ବିଶ୍ୱାସଟାକୁ ଫେରେଇ ଆଣିବା କଥା, ହରେଇବା କଥା ନୁହଁ, ସେ ଯିଏ ବି ପାର୍ଟି ହୁଅନ୍ତୁ। ତ ଆପଣଙ୍କୁ ଯଦି ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ ଡାକେ, ଭାରତୀୟ ଜନତା ପାର୍ଟି ଡାକେ, ଆପଣ ପ୍ରଚାର ପାଇଁ ଯିବେ? ମୁଁ ଜାଣିନି ମୁଁ କେଉଁ ମାନେ ମୁଁ ତ ମୁଁ ବର୍ତ୍ତମାନ କଂଗ୍ରେସ ପାର୍ଟିରେ ଅଛି, ହୁଏତ ଯଦି ହେଲା ମୁଁ ମୁଁ ପ୍ରଚାର ଯାଇପାରେ କେବଳ, କିନ୍ତୁ ମୁଁ କେବେ ଠିଆ ହେବିନି। ଆଉ କିନ୍ତୁ କଂଗ୍ରେସ ନେତା ହିସାବରେ ଆପଣ ରହିବା ପାଇଁ ସବୁଦିନ ଚାହିଁବେ? ମୁଁ ତ ଅଛି ବର୍ତ୍ତମାନ ସୁଦ୍ଧା, ମୁଁ କଂଗ୍ରେସ ପାର୍ଟିରେ ମୁଁ ଅଛି। ମୁଁ କିନ୍ତୁ ଆଗାମୀ ଦିନରେ କ'ଣ ହେବ କହିହେବନି? ନା, ମୁଁ ଠିଆ ହେବିନି। ମୁଁ ନିର୍ବାଚନ ଠିଆ ହେବେ ନା? କ'ଣ ପରାଜୟକୁ ଆପଣ ଗ୍ରହଣ କରିପାରନ୍ତି? ପରାଜୟଟା ନୁହଁ, ଏଇଟା ମୋର ମୁଁ ମୁଁ ରାଜନୀତି ପାଇଁ ଯୋଗ୍ୟ ନୁହଁ। କାହିଁକି ଏ ଧାରଣା ଆପଣଙ୍କ ଭିତରେ ହେଲା? ଆସିଲା ମୋର ନିଜସ୍ୱ ବ୍ୟକ୍ତିଗତ ଚିନ୍ତାଧାରା ଏଇଟା ମୋର। ତ ଆପଣ ଭାବୁନାହାନ୍ତି କି ଯେ ଓଡ଼ିଶାର ଜଣେ ନାରୀ ଦୁର୍ବଳ ହେଇଗଲେ, ଜଣେ ହାରିଗଲା ବୋଲି ଆପଣ ଦୁର୍ବଳ ନା ହାରିଗଲା ବୋଲିକି ଦୁର୍ବଳ କାହିଁ ହେବେ? ମୁଁ ତ ପୁଣି ମୁଁ ଲୋକଙ୍କର ମନୋରଞ୍ଜନ କରିକି ତାଙ୍କ ହୃଦୟରେ ତ ମୁଁ ବସିଛି ଆଜି ପର୍ଯ୍ୟନ୍ତ, ସେଇ ଭଲ ପାଇବାଟା ତ ମୋର ଅଛି। ହାରିଗଲି ବୋଲି କ'ଣ ସେଇ ଭଲ ପାଇବାକୁ କାହିଁକି ଭୋଟରେ ପରିଣତ କରିହବନି? ଭୋଟରେ ପରିଣତ କରିଛି, ସେଇ ସମୟରେ କଂଗ୍ରେସ ସ୍ଥିତି ଭଲ ନଥିଲା। ଆଗକୁ ଆଗାମୀ ଦିନରେ ହୁଏତ ଭଲ ହେଇପାରେ କଂଗ୍ରେସ ହେଇପାରେ। ଆପଣଙ୍କୁ ହୁଏତ ଅନ୍ୟ ପାର୍ଟିରେ ଯଦି ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନିର୍ବାଚନ ଜିତି ଯାଇପାରନ୍ତି ହେଇପାରେ, ତ କିନ୍ତୁ କାହିଁକି ଅପରାଜିତା ମହାନ୍ତି ଆଉ ନିର୍ବାଚନକୁ ଆସିବେନି? ମୁଁ ଆସିବିନି, କାହିଁକି ମୁଁ ନିଜେ ସ୍ୱୀକାର କରୁଛି ଯେ ମୋର ଅଭିଜ୍ଞତା ନାହିଁ, ମୁଁ ଯୋଗ୍ୟ ନୁହଁ ରାଜନୀତି ପାଇଁ। ରାଜନୀତି ପାଇଁ ଯୋଗ୍ୟ ନା? ତ ଆପଣ ଅଯୋଗ୍ୟ ହେବା ପାଇଁ କିଛି ନେତା ଆଉ କିଛି ଦଳ ଦାୟୀ କି? ମୁଁ କାହାକୁ ଦାୟୀ କରିବିନି ଏଠି, କାହାକୁ ଦାୟୀ କରିବିନି। ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆପଣଙ୍କ ପୁଅ ବର୍ତ୍ତମାନ ବିବାହ କରିସାରିଲେଣି, ବର୍ତ୍ତମାନ ଫ୍ୟାମିଲିରେ କିଛି ପରିବର୍ତ୍ତନ ଆସିଛି କି? ବହୁତ ଲୋକ କହିଲେ ଏତେ ଶୀଘ୍ର କାହିଁ ବାହାଘର କରିଦେଲେ ବୋଲିକିରି, କିନ୍ତୁ ମୋ ବାପାଙ୍କର ଇଚ୍ଛା ଥିଲା ଯେ ତାକୁ ଗୋଟେ ଭଲ ଝିଅ ଦେଖିକି ବହୁତ ଭଲ ଜାଗାରେ ବାହା କରିବା ପାଇଁ। ଆଉ ଯେଉଁ ଝିଅଟିକୁ ସେ ବାହା ହେଇଛି ବହୁତ ଭଲ ଝିଅ, ଗୁଡ଼ୁ MBA ସେ କରିଛି, ଆଉ ତାଙ୍କ ଫ୍ୟାମିଲି ବି ଲଲିତ ବାବୁ ତାର ଝିଅର ବାପା ମାଆ ତାର ଅଜା ଆଈ ସେମାନେ ବହୁତ ଭଦ୍ର, ବହୁତ ଭଲ ଘର ବାବୁସାନ ପାଇଛି, ତାର ସୌଭାଗ୍ୟ ଆମର ସୌଭାଗ୍ୟ, ଆଉ ସେମାନେ ବହୁତ ଭଲରେ ଅଛନ୍ତି, ଆଉ ଭଗବାନ କରନ୍ତୁ ସେମାନେ ଭଲରେ ଥାଆନ୍ତୁ। ଆପଣ ଶାଶୁ ହିସାବରେ କେମିତି ଫିଲ୍ କରୁଛନ୍ତି? ସେଟା କହେ ଯଦି ଗୁଡ଼ୁକୁ ବାବୁସାନ ସ୍ତ୍ରୀ ଯଦି ପଚାରିବ ତ ଶାଶୁ କାହିଁ, ସେଇଟା ମୋ ଗାଁ ଶାଶୁ ହେବେ, ସେ ମୋତେ ଆଣ୍ଟି ଡାକେ। ତ ଆପଣ ଛୁଆବେଳ ସାଙ୍ଗ ତ, ସେ ମୋତେ ଆଣ୍ଟି ଡାକେ, ସିଏ ଉତ୍ତମ ବାବୁଙ୍କୁ ଅଙ୍କଲ ଡାକେ, ମୋତେ ଆଣ୍ଟି ଡାକେ। ତ ଆଗାମୀ ଦିନରେ ଆପଣଙ୍କର କ'ଣ ନୂଆ ପ୍ରୋଜେକ୍ଟ ଆଣୁଛନ୍ତି ମ୍ୟାଡ଼ାମ? ଏସବୁ ଅଭିଜ୍ଞତା, ବାବାଙ୍କ ସହିତ ଆପଣଙ୍କ ଅଭିଜ୍ଞତା, ରାଜନୀତିର ଅଭିଜ୍ଞତା, ବାବାଙ୍କ କଥା କହୁଛି ନା, ମୁଁ କହୁନି ବାବା ବୋଲି, ତ ଏଇ ଅଭିଜ୍ଞତାକୁ ନେଇ ଆଗାମୀ ଦିନରେ କିଛି ଆପଣଙ୍କର ଫିଲ୍ମ ଷ୍ଟାଇଲରେ କିଛି ନୂଆ ଜିନିଷ ଓଡ଼ିଶା ଲୋକ ଦେଖିବେ କି? ଏ ଅଭିଜ୍ଞତାକୁ ପାଥେୟ କରି ନୂଆ କିଛି ଫିଲ୍ମ ତିଆରି କରିବେ କି ଆପଣ? ଯଦି ପ୍ରଡ୍ୟୁସର ମାନେ ଡାଇରେକ୍ଟର ମାନେ ତିଆରି କରନ୍ତି, ମୋତେ ମାନେ ଅଭିନୟ କରିବାର ସୌଭାଗ୍ୟ ଦିଅନ୍ତି, ମୁଁ ନିଶ୍ଚୟ କରିବି। ଏଇଟା ହିଁ ତ ମୋର ପ୍ରଫେସନ, ଏଇଟା ହିଁ ତ ମୋର କାମ ନା, ଆଉ ଲୋକଙ୍କ ହୃଦୟରେ ମୁଁ ସବୁଦିନ ରହିବା ପାଇଁ ଚାହେଁ। ମୁଁ ତାଙ୍କ ହୃଦୟରୁ ମୁଁ କେବେ ବି ମାନେ ଦୂରେଇ ଯିବା ପାଇଁ ଚାହେଁନି, ମୋର ଲାଷ୍ଟ ଜୀବନ ପର୍ଯ୍ୟନ୍ତ ମୁଁ ଚାହେଁ ଯେ ମୁଁ ତାଙ୍କର ହୃଦୟରେ ଏମିତି ତାଙ୍କୁ ଭଲ ପାଇବା ପାଇକି ମୁଁ ଥାଏ। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଥ୍ୟାଙ୍କ ୟୁ। ବହୁତ ଥ୍ୟାଙ୍କ ୟୁ।